मैडम नमस्ते। ମ୍ୟାମ୍ ଆପଣ ମ୍ୟୁଟ୍ ଅଛନ୍ତି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ମ୍ୟାମ୍। କ୍ଲାସ୍ ଷ୍ଟାର୍ଟ କରିବା ନା ପିଲା ଜଏନ୍ କରୁଛନ୍ତି ଆହୁରି, ମୁଁ ସେଥିପାଇଁ ୱେଟ୍ କରିଥିଲି। ଗୁଡ୍ ଇଭିନିଂ ମ୍ୟାମ୍। ଗୁଡ୍ ମ୍ୟାମ୍, ଇଭିନିଂ। ଗୁଡ୍ ଅନୁପ ହ୍ୟାଲୋ। ଅନୁପ କ୍ୱେଶ୍ଚିନ୍ ଅଲରେଡି ମୁଁ ଦେଖିଛି, ଅନୁପ ତମ କ୍ୱେଶ୍ଚିନ୍ ମୁଁ ଅଲରେଡି ଦେଖିଛି। ମୁଁ ସାର୍ଙ୍କ ସହିତ କଥା ବି ହେଇଛି, ସାର୍ କହିଛନ୍ତି ବହୁତ ଜଲ୍ଦି କ୍ଲାସ୍ ଅପଲୋଡ୍ ହୋଇଯିବ, କିଛି ଟେକ୍ନିକାଲ ଇସ୍ୟୁଜ୍ ଅଛି ସେଥିପାଇଁ ହେଇପାରିନି, ତ ତମ କ୍ଲାସ୍ ଅପଲୋଡ୍ ହବ, ରେକର୍ଡେଡ୍ କ୍ଲାସ୍। ମ୍ୟାମ୍ ଟିକେ ଥିଲା କଥା କୁହ କୁହ। ମ୍ୟାଡମ୍, ଯୋଉ ପ୍ରିଭିୟସ କ୍ଲାସରେ ଆପଣ ଯୋଉ PPTଟା ଦେଖେଇଥିଲେ ସେଟା ଟିକେ ଗ୍ରୁପରେ ସେୟାର କରିଥାନ୍ତେ। ହଁ, ରେକର୍ଡେଡ୍ କ୍ଲାସ୍ ଯଦି ତମକୁ ସବୁ ପଠା ହେଇଯିବ ତ ଆଉ PPT କ'ଣ ଦରକାର? ମାନେ ଆଉ ଥରେ କ୍ଲାସ୍ଟା ସ୍ପିଡ୍ ମୋଡ୍ରେ ଦେଖିଦେବ। ନାଇଁ ସାର୍, ମ୍ୟାମ୍ PPTଟା ଏଥିରେ ଦେଖିକି ଆମେ ଯେତେବେଳେ ନୋଟ୍ ବନଉଛୁ ଆମକୁ ପଏଣ୍ଟ ସେଥିରେ ଦେଖିକି ପ୍ଲସ୍ ଆମ ପଏଣ୍ଟ ଆଡ୍ କରିବାକୁ ଆମକୁ ଟିକେ ସୁବିଧା ହେଇଥାନ୍ତା। ଆଚ୍ଛା ଠିକ୍ ଅଛି, ମୁଁ ଟ୍ରାଏ କରିବି ପଠେଇବା ପାଇଁ, ବଟ୍ ମୁଁ ସିଓର ନୁହଁ, ପଠେଇବି। ଓକେ ମ୍ୟାମ୍, ଥ୍ୟାଙ୍କ ୟୁ। ଅନୁପ ତମକୁ ରେକର୍ଡେଡ୍ କ୍ଲାସ୍ ମିଳିବ, ସାର୍ ଟିକେ ଅପଲୋଡ୍ କରିନାହାନ୍ତି। ମୁଁ ସାର୍ଙ୍କ ସହିତ, ମୁଁ ତମ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଦେଖିନଥିଲି, ବଟ୍ ଆଜି ସକାଳେ ଦେଖିଲି, ମୁଁ ସାର୍ଙ୍କ ସହିତ କଥା ହେଇଛି, ସାର୍ କହିଛନ୍ତି ବହୁତ ଶୀଘ୍ର ଅପଲୋଡ୍ କରାହବ, କିଛି ଟେକ୍ନିକାଲ ଇସ୍ୟୁଜ୍ ଅଛି ତ ଅପଲୋଡ୍ କରାହେଇଯିବ। ଆଚ୍ଛା ଷ୍ଟାର୍ଟ କରିବା ଏବେ ଆମେ ସମସ୍ତେ। ସେଦିନ ଆମର ସରିଥିଲା, କ'ଣ କ'ଣ ସେଦିନ ସରିଥିଲା ଫାର୍ଷ୍ଟ କ୍ଲାସ୍ରେ? ଆଚ୍ଛା ସ୍କେଡ୍ୟୁଲ୍, ସ୍କେଡ୍ୟୁଲ୍ ବି ସାର୍ ପଠେଇବେ, ହେଲା, କୋଉ ଦିନ କ'ଣ କ୍ଲାସ୍ ରହିବ ଏଟା ସବୁ ସାର୍ ପଠେଇବେ। ଆଇଡିଆଲିଜିମ୍ ଆଣ୍ଡ ନ୍ୟାଚୁରାଲିଜିମ୍ ଆଇଡିଆଲିଜିମ୍, ନ୍ୟାଚୁରାଲିଜିମ୍ ସମସ୍ତେ ଘରେ ପଢିଛ ଟିକେ ଟିକେ ନା ପଢିନ କିଛି? ପଢିଛି ମ୍ୟାମ୍, ଜଣେ ପଢିଛି, ସୋନାଲି କେବଳ ପଢିଛ, ଆଉ କିଏ ପଢିନ? ପଢିଛି ମ୍ୟାମ୍, ରିତୁ, ଆଉ କିଏ ପଢିଛ? ପଢିଛି ମ୍ୟାମ୍। ସମସ୍ତେ ସମସ୍ତେ ଟିକେ ସେଟାକୁ ଦେଖିଦେଲେ ଆଉ ତମମାନଙ୍କୁ ପ୍ରୋବ୍ଲେମ୍ ହବନି, କାରଣ ଆଜି ଯୋଉ କ୍ଲାସ୍ଟା ସରୁଛି ତ ସେ ବୁକ୍ରେ ଯାଇକି ସେଇଟା ସବୁ ଦେଖିଦବ, ତ ତମକୁ ରିଭାଇଜ୍ କରିବା ପାଇଁ ହେଲ୍ପ ହବ। ତାପରେ 2 ଦିନ ପରେ ଦେଖିବ, ହଁ ଆଜି ତ ପଢା ହେଲା, କାଲି ଦେଖିବା, ଏମିତି କହିଲେ ସବୁ ପାଠ ରହିଯିବ, ହେଲା। ତ ଆଜି ଷ୍ଟାର୍ଟ କରିବା ଆମେ କ୍ଲାସ୍। ତ ଆମମାନଙ୍କର ସେଦିନ ଆଇଡିଆଲିଜିମ୍ ଆଣ୍ଡ ନ୍ୟାଚୁରାଲିଜିମ୍ ସରି ଯାଇଥିଲା, ତ ଆଜି ଆମେ ପଢିବା ରିଅଲିଜିମ୍। ତ ୱେଷ୍ଟର୍ଣ୍ଣ ଏଜୁକେସନାଲ ଫିଲୋସଫିର ଏଇଟା ଥାର୍ଡ ସ୍କୁଲ ଅଫ୍ ଫିଲୋସଫି, ଯେଉଁଟା ଆଜି ଆମେ ପଢିବା ରିଅଲିଜିମ୍। ତ ହ୍ୱାଟ ଇଜ୍ ରିଅଲିଜିମ୍? ତ ସେ ତାକୁ ଜାଣିବା ପୂର୍ବରୁ ରିଅଲିଜିମ୍ର ଏକ୍ସପୋନେଣ୍ଟ କିଏ ସେଇଟା ଆମେ ଫାର୍ଷ୍ଟ ଦେଖିବା। ତ ରିଅଲିଜିମ୍ର ଏକ୍ସପୋନେଣ୍ଟସ୍ ମାନେ ମାନେ ଯେଉଁମାନେ ରିଅଲିଜିମ୍କୁ ସପୋର୍ଟ କରନ୍ତି, ତ କିଏ କିଏ ସେଥିରେ ଅଛନ୍ତି? ଏ ଭିତରୁ କେତେ ଜଣଙ୍କ ନାଁ ତମେ ଜାଣିନଥିବ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବ,
ବଟ୍ କିଛି ଜଣ ଯାହାକୁ ତମେ ଜାଣିଛ ଯେମିତିକି ଆରିଷ୍ଟୋଟଲ ହଉ, ଲକ୍ ହେଲେ, ୱାକନ୍ ହେଲେ, ମିଲଟନ୍ ହେଲେ, ମୁନ୍ସି ପ୍ରେମଚାନ୍ଦ, ଇରାମସ୍ ଆଣ୍ଡ ମେନି ମୋର୍, ତ ଏମାନେ ହେଉଛନ୍ତି ଏକ୍ସପୋନେଣ୍ଟସ୍ ଅଫ୍ ରିଅଲିଜିମ୍। ସୋ ହ୍ୱାଟ୍ ଇଜ୍ ରିଅଲିଜିମ୍? ରିଅଲିଜିମ୍ ଦୁଇଟା ୱାର୍ଡକୁ ମିଶେଇକି ହେଇଛି, ଗୋଟେ ହେଉଛି ରିଅଲ, ଗୋଟେ ହେଉଛି ଇଜିମ୍। ଆଣ୍ଡ ଆରିଷ୍ଟୋଟଲ ଇଜ୍ କଲ୍ଡ ଆଜ୍ ଦ ଫାଦର ଅଫ୍ ରିଅଲିଜିମ୍। କ୍ୱେଶ୍ଚିନ୍ ଆସିବ କି ହୁ ଇଜ୍ ଦ, ମାନେ ତମର ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ଆସିବ ହୁ ଇଜ୍ ଦ ଫାଦର ଅଫ୍ ରିଅଲିଜିମ୍, ତ ତମେ କହିବ କି ଆରିଷ୍ଟୋଟଲ ଇଜ୍ ଦ ଫାଦର ଅଫ୍ ରିଅଲିଜିମ୍। ସୋ ରିଅଲିଷ୍ଟ ଇଣ୍ଟ୍ରୋଡକ୍ସନରେ ତମେ ଏଇଟା ଲେଖିପାରିବ କି ରିଅଲିଷ୍ଟ ଇଜ୍ ବିଲିଭ୍ ଦ୍ୟାଟ୍ ରିଅଲିଟି ଏକ୍ଜିଷ୍ଟ ଇଣ୍ଡିପେଣ୍ଡେଣ୍ଟ ଅଫ୍ ହ୍ୟୁମାନ୍ ମାଇଣ୍ଡ। ଆମର ରିଅଲିଷ୍ଟ ମାନେ ବିଲିଭ୍ କରନ୍ତି ଆକ୍ଚୁଆଲି ଯଦି ତମ ହ୍ୟୁମାନ୍ ମାଇଣ୍ଡ କୁ ଇଣ୍ଡିପେଣ୍ଡେନ୍ସ ଦିଆଯିବ ସେଇ ଭିତରେ ହିଁ ତମର ରିଅଲିଟିଟା ଅଛି। ମାନେ ରିଅଲିଟି ମାନେ ତମର ଟ୍ରୁଥ କୁ ସେମାନେ ବେଶୀ ବିଶ୍ୱାସ କରନ୍ତି କି ଯୋଉଟା ଆକ୍ଚୁଆଲି ଟ୍ରୁଥ ତାରି ଉପରେ ହିଁ ସେମାନେ ବିଶ୍ୱାସ କରନ୍ତି। ଟ୍ରୁଥ ଇଜ୍ ଅବଜେକ୍ଟିଭ ହ୍ୱାଟ କ୍ୟାନ୍ ବି ଅବଜର୍ଭ, ମାନେ ଟ୍ରୁଥଟାକୁ ତମେ ଅବଜର୍ଭ କରିପାରିବ, ଯୋଉଟା ଚିରନ୍ତନ ସତ୍ୟ ତାକୁ ତୁମେ ଅବଜର୍ଭ କରିପାରିବ। ଆରିଷ୍ଟୋଟଲ ଏ ଷ୍ଟୁଡେଣ୍ଟ ଅଫ୍ ପ୍ଲାଟୋ ହୁ ବ୍ରୋକ୍ ୱିଥ୍ ହିଜ୍ ମେଣ୍ଟର୍ସ ଆଇଡିଆଲିଷ୍ଟ ଫିଲୋସଫି। ଆକ୍ଚୁଆଲି ଯୋଉ ଆମର ଆଇଡିଆଲିଷ୍ଟ ଫିଲୋସଫିଟା ଥିଲା ସେଟା କାହାର ଥିଲା? ପ୍ଲାଟୋଙ୍କର ଥିଲା। ତ ପ୍ଲାଟୋଙ୍କର ଷ୍ଟୁଡେଣ୍ଟ ହେଉଛନ୍ତି ଆରିଷ୍ଟୋଟଲ, ତ ଆରିଷ୍ଟୋଟଲ ତାଙ୍କ ମେଣ୍ଟର ହେଲା, ତାଙ୍କ ମେଣ୍ଟରଙ୍କର ଯୋଉ ଆଇଡିଆଲିଷ୍ଟ ଫିଲୋସଫିକୁ ସେଟା ସେ ବ୍ରୋକ୍ କରିଥିଲେ କି ନା ଆଇଡିଆଲିଷ୍ଟ ଫିଲୋସଫି ଯାହା କହୁଛି ସେଇଟା କିଛି କିଛି ସେ ଭିତରେ ମାନେ ତାକୁ ସପୋର୍ଟ ନ କରିକି ସେ ନିଜର ଯୋଉ ଫିଲୋସଫି ରିଅଲିଷ୍ଟିକ ଫିଲୋସଫିକୁ ସପୋର୍ଟ କରିଥିଲେ। ହି କଣ୍ଟ୍ରିବ୍ୟୁଟେଡ୍ ଟୁ ଲଜିକ୍, ମେଟାଫିଜିକ୍ସ, ମ୍ୟାଥମେଟିକ୍ସ, ମେଡିସିନ୍, ଏଗ୍ରିକଲଚର, ଡ୍ୟାନ୍ସ ଆଣ୍ଡ ଥିଏଟର, ବାୟୋଲୋଜି, ବଟାନି ଆଣ୍ଡ ଏଥିକ୍ସ। ସେ ଏଇ ଏଇ ଫିଲ୍ଡକୁ କଣ୍ଟ୍ରିବ୍ୟୁସନ୍ ତାଙ୍କର ଦେଇଥିଲେ କି ଆରିଷ୍ଟୋଟଲ। ସୋ ହ୍ୱାଟ ଆର୍ ଦ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ ଅଫ୍ ରିଅଲିଜିମ୍? ରିଅଲିଜିମ୍ ବିଲିଭ୍ସ ଇନ୍ ଇଣ୍ଡିଭିଜୁଆଲ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ। କେବଳ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ଉପରେ ରିଅଲିଜିମ୍ ବିଶ୍ୱାସ କରେନି, ରିଅଲିଜିମ୍ ବିଶ୍ୱାସ କରେ କାହା ପରେ? ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ବ୍ୟକ୍ତିଗତ ଯୋଉ ଡେଭଲପମେଣ୍ଟ, ତମର ମାନେ ତମ ନିଜର ବ୍ୟକ୍ତିଗତ ଡେଭଲପମେଣ୍ଟ, ତା ସହିତ ସୋସାଇଟିର ବି ଡେଭଲପମେଣ୍ଟ ରିଅଲିଜିମ୍ ଏଇଟାକୁ ସପୋର୍ଟ କରେ କି ଇଣ୍ଡିଭିଜୁଆଲର ବି ଡେଭଲପମେଣ୍ଟ ହବ, ତା ସହିତ ସୋସାଇଟିର ବି ଡେଭଲପମେଣ୍ଟ ହବ ବା ସୋସିଆଲ ଡେଭଲପମେଣ୍ଟ ହବ। ଇଟ୍ ବିଲିଭ୍ସ ଇନ୍ ଦ ଇମ୍ପୋର୍ଟାନ୍ସ ଅଫ୍ ମ୍ୟାଟେରିଆଲ ୱାର୍ଲ୍ଡ। ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଇଟ୍ ବିଲିଭ୍ସ ଇନ୍ ଦ ଇମ୍ପୋର୍ଟାନ୍ସ ଅଫ୍ ମ୍ୟାଟେରିଆଲ ୱାର୍ଲ୍ଡ, ଦ ଫୋକସ୍ ଅନ୍ ବଡି ଆଣ୍ଡ ଅବଜେକ୍ଟ। ତ ମନେ ରଖ ଯେତେବେଳେ ଆମେ ମ୍ୟାଟେରିଆଲ ୱାର୍ଲ୍ଡ କଥା କହୁଛେ ସେତେବେଳେ ସବୁବେଳେ ଆମେ ଗୋଟେ ବଡି ବା ଗୋଟେ ଅବଜେକ୍ଟ କଥା କହୁଛେ, କିଛି ଆମେ କୌଣସି ଅବଜେକ୍ଟ ଉପରେ ଆମର ମାନେ ଯୋଉ ଆମର ଫୋକସ୍ଟା କେନ୍ଦ୍ରୀଭୂତ ହେଇଛି, ତ ସେଟା କହନ୍ତି ମ୍ୟାଟେରିଆଲିଷ୍ଟିକ ୱାର୍ଲ୍ଡ। ମୁଁ ତମକୁ ଆଇଡିଆଲିଜିମ୍ ପଢ଼େଇଲା ବେଳେ କହିଥିଲି ଆମ ୟୁନିଭର୍ସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ମ୍ୟାଟେରିଆଲିଷ୍ଟିକ ୱାର୍ଲ୍ଡ, ଗୋଟେ ହେଉଛି ସ୍ପିରିଚୁଆଲ ୱାର୍ଲ୍ଡ। ତ ମ୍ୟାଟେରିଆଲିଷ୍ଟିକ ୱାର୍ଲ୍ଡ ତମକୁ ସେଦିନ ମୁଁ କଣ ବୁଝେଇ ଦେଇଛି? ତ ଆଇଡିଆ କିନ୍ତୁ ରିଅଲିଜିମ୍ ଆଇଡିଆଲିଜିମ୍ ସିନା ସ୍ପିରିଚୁଆଲିଟି ଉପରେ ବିଲିଭ କରୁଥିଲା, ବଟ୍ ତମର ରିଅଲିଜିମ୍ ମ୍ୟାଟେରିଆଲ ୱାର୍ଲ୍ଡ ଉପରେ ବେଶୀ ଗୁରୁତ୍ୱ ଦେଇଥିଲା ବା ତାକୁ ହିଁ ଇମ୍ପୋର୍ଟାନ୍ସ ଦେଇଥିଲା। ଦ ଫୋକସ୍ ଅନ୍ ବଡି ଆଣ୍ଡ ଅବଜେକ୍ଟ, କଜ୍ ଆଣ୍ଡ ଇଫେକ୍ଟ ରିଲେସନ୍ସିପ୍ ଆଣ୍ଡ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଆର୍ ୟୁନିଭର୍ସାଲ ଆଣ୍ଡ ୟୁନିଭର୍ସାଲି ଆକ୍ସେପ୍ଟେଡ୍। ସେ ସବୁବେଳେ କହୁଥିଲା ଗୋଟେ ସାଇଣ୍ଟିଫିକ ପ୍ରିନ୍ସିପଲକୁ ଗୁରୁତ୍ୱ ଦେଉଥିଲା। କଜ୍ ଆଣ୍ଡ ଇଫେକ୍ଟ ରିଲେସନ୍ସିପ୍ ଏଇଟା କୋଉଥିରେ ଦେଖାଯାଏ? ସାଇନ୍ସରେ ଦେଖାଯାଏ। କଜ୍ ଗୋଟେ କାରଣର କଣ ଗୋଟେ କାରଣ ଅଛି ଯୋଉଥିପାଇଁ କାମଟା ହେଇଛି। ତ କଜ୍ ଆଣ୍ଡ ଇଫେକ୍ଟ ରିଲେସନ୍ସିପ୍ ଆଣ୍ଡ ସାଇଣ୍ଟିଫିକ ପ୍ରିନ୍ସିପଲ୍ସ ଆର୍ ୟୁନିଭର୍ସାଲ ଆଣ୍ଡ ୟୁନିଭର୍ସାଲି ଆକ୍ସେପ୍ଟେଡ୍ ଫୁଲି ସାଇଣ୍ଟିଫିକ ଆଟିଚ୍ୟୁଡ୍। ତ ମାନେ ଏଇ ପଏଣ୍ଟରୁ ତମେ ସବୁ ଦେଖିପାରୁଥିବ କି ସାଇଣ୍ଟିଫିକ ଆଉ ସାଇନ୍ସ ଉପରେ ରିଅଲିଜିମ୍ ବିଶ୍ୱାସ କରୁଥିଲା। ହ୍ୱାଟ ଇଜ୍ ଦ ଅଲ୍ଟିମେଟ୍ ଟ୍ରୁଥ, ସେଇ ଉପରେ ହିଁ ରିଅଲିଜିମ୍। ହ୍ୱାଟ ଇଜ୍ ଦ ରିଅଲ, ରିଅଲ ଫ୍ୟାକ୍ଟ କୁ ନେଇକି ରିଅଲିଜିମ୍ ମାନେ ସପୋର୍ଟ କରୁଥିଲା ବା ବିଶ୍ୱାସ କରୁଥିଲା ବା ତାର ପ୍ରିନ୍ସିପଲ ଗୁଡାକ ରିଅଲ ଫ୍ୟାକ୍ଟ ଉପରେ ଆଧାରିତ। ପ୍ଲୁରାଲିଷ୍ଟିକ କନସେପ୍ଟ, ପ୍ଲୁରାଲିଷ୍ଟିକ କନସେପ୍ଟ କ'ଣ? ଗୋଟେ ମୁଁ ଗୋଟେ ଓପିନିଅନ ତମକୁ ମାଗିଲି ତ ତମର ବିଭିନ୍ନ ମତ ଥିବ, ଏମିତି ନୁହଁ କି ମୁଁ କହିବି କି କ୍ଲାସଟା କାହିଁକି ଭଲ ହଉନି, ତ ତମମାନେ ଭିତରୁ କିଏ କହିପାରିବ କି ମ୍ୟାମ୍ ଆପଣଙ୍କ ପଢା ମତେ ଭଲ ଲାଗୁନି, କିଏ କହିପାରିବ କି ମ୍ୟାମ୍ ଆମେ ଅଲଗା କୋଚିଂ ଇନଷ୍ଟିଚ୍ୟୁଟରେ କୋଚିଂ ନଉଛୁ, କିଏ କହିପାରିବ କି ମ୍ୟାମ୍ ମୁଁ ଏକ୍ସାମରେ ପ୍ରିପେୟାର ହଉନି। ତ ଏଇସବୁ ପ୍ଲୁରାଲିଷ୍ଟିକ କନସେପ୍ଟ, ଗୋଟେ ଓପିନିଅନ ବିଭିନ୍ନ ଭିୟୁ ଅଛି ହେଲା। ତ ଦିଜ୍ ଆର୍ ଦ ପ୍ରିନ୍ସିପଲ୍ସ ଅଫ୍ ରିଅଲିଜିମ୍। ଦେନ୍ ହ୍ୱାଟ ଇଜ୍ ଦ ପ୍ରିନ୍ସିପଲ୍ସ ଅଫ୍ ଏଜୁକେସନ ଇନ୍ ରିଅଲିଜିମ୍? ଏଜୁକେସନ ଇଜ୍ ବେସ୍ଡ ଅନ୍ ସାଇନ୍ସ ଓନ୍ଲି।
ଏଇଟା ତମକୁ ତ ମୁଁ ଅଲରେଡି ଡେସ୍କ୍ରାଇବ୍ କରିଦେଇଛି। ଦେନ୍ ଏମ୍ଫାସାଇଜେସ୍ ଅନ୍ ବିହେଭିଅର୍ ଆଣ୍ଡ ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ ଉପରେ ଗୁରୁତ୍ୱ ଥିଲା, ସାଇନ୍ସ ଇଜ୍ ବେସ୍ଡ ଅନ୍ ଏକ୍ସପେରିମେଣ୍ଟ। ଯଦି ତମର ଏକ୍ସପେରିମେଣ୍ଟ ହେଇନି ତାହେଲେ ସେ ସାଇନ୍ସର ମାନେ ଯଦି ସେ ସିଦ୍ଧାନ୍ତ ତାର କିଛି ବାହାରୁନି ତାହେଲେ ସେଟାକୁ ଆମେ ବିଜ୍ଞାନ କହିବାନି, ବୁଝୁଛୁ। ସବୁବେଳେ ଆମେ ଏକ୍ସପେରିମେଣ୍ଟ ଉପରେ ଗୁରୁତ୍ୱ ଦେଉ, ତ ରିଅଲିଜିମ୍ ବି ସେ ଏକ୍ସପେରିମେଣ୍ଟ ଉପରେ ଗୁରୁତ୍ୱ ଦେଉଛି। ଚାଇଲ୍ଡ ଆଣ୍ଡ ହିଜ୍ ପ୍ରେଜେଣ୍ଟ ଲାଇଫ୍ ଆର୍ ଦ ସେଣ୍ଟର୍ସ ଅଫ୍ ଏଜୁକେସନ୍। ଚାଇଲ୍ଡ ଟା ହଉଛି ରିଅଲିଜିମ୍ ରେ, ଯେତେବେଳେ ଆମେ ରିଅଲିଜିମ୍ କଥା କହିବା, ଚାଇଲ୍ଡ ଇଜ୍ ଦ ସେଣ୍ଟର, ଆଉ ତା ଚାରିପଟେ ଯାହା ତମର ସବୁ ତାକୁ ନେଇକି ତମର ଏମ୍ସ ଅଫ୍ ଏଜୁକେସନ୍, ତାକୁ ନେଇକି ତମର ଟିଚର ରୋଲ୍ କଣ ହବ, ସ୍କୁଲ କେମିତି ହବ, ଚାଇଲ୍ଡ ର ଚାଇଲ୍ଡ କୁ ସେଣ୍ଟର ରେ ନେଇକି ହିଁ ସବୁକିଛି ତାର ଉପରେ ହିଁ ପର୍ଯ୍ୟବେସିତ। ଇଟ୍ ଅପୋଜେସ୍ ବୁକ୍ ଲର୍ଣ୍ଣିଂ। ବୁକ୍ ଲର୍ଣ୍ଣିଂ କୁ ରିଅଲିଜିମ୍ ଅପୋଜ୍ କରୁଥିଲା, ଜମା ବି ସପୋର୍ଟ କରୁନଥିଲା। ସେ ସବୁବେଳେ ଚାହୁଁଥିଲା କି ଛୁଆଟେ ପ୍ରାକ୍ଟିକାଲ ନଲେଜ ପାଉ, ସାଇଣ୍ଟିଫିକାଲି ଏକ୍ସପେରିମେଣ୍ଟ କରୁ, ନିଜେ ନିଜର ଆନାଲିସିସ୍ କରୁ, ସେଇ ଉପରେ ଗୁରୁତ୍ୱ ଦେଉଥିଲା। ବୋଥ୍ ଦ ଇଣ୍ଡିଭିଜୁଆଲ ଆଣ୍ଡ ଦ ସୋସାଇଟି ଆର୍ ଭାଲ୍ୟୁଡ୍। ଯେମିତି ସେ ମୁଁ ତମକୁ ଆଗରୁ କହିଛି କି ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ତା ସହିତ ସୋସିଆଲ ଡେଭଲପମେଣ୍ଟ, ତା ମାନେ ଏଜୁକେସନ ରେ ବି ଇଣ୍ଡିଭିଜୁଆଲ କୁ ବି ଫୋକସ କରାଯିବ, ତା ସହିତ ସୋସାଇଟି କୁ ବି ଫୋକସ କରାଯିବ, ବା ଏଇ ଦିଟାକର ଭାଲ୍ୟୁ ବି କରାଯିବ। ହେଲା, ଦି ଜଣ ଯାଙ୍କର ଏଜୁକେସନ ରେ ଭାଲ୍ୟୁ ଅଛି, ଇଣ୍ଡିଭିଜୁଆଲ ର ବି ଭାଲ୍ୟୁ ଅଛି, ସୋସାଇଟିରେ ବି ଭାଲ୍ୟୁ ଅଛି। ଇଟ୍ ଇଜ୍ ଲାଇବଲ୍ ଟୁ ଚେଞ୍ଜ ଆକର୍ଡିଂ ଟୁ ଚେଞ୍ଜ ଇନ୍ ଲାଇଫ୍। ଯଦି ଆମ ଲାଇଫ୍ ରେ କିଛି, ଯେ ଆଗରୁ ଆମେ ସମସ୍ତେ କଣ କରୁଥିଲେ, ବୁକ୍ କିସ୍ ନଲେଜ୍ ଦ୍ୱାରା ଆମେ ବେଶୀ ଇଫେକ୍ଟ ଆମ ଉପରେ କଣ ପଡୁଥିଲା, ବୁକ୍ କିସ୍ ନଲେଜ୍, ଆମେ ବୁକ୍ ଅଧିକ ଫଲୋ କରୁଥିଲେ। ଆଗରୁ ଅଫଲାଇନ୍ କ୍ଲାସେସ୍ ହଉଥିଲା, ଏବେ ତ ଡ୍ୟୁ ଟୁ ପ୍ୟାଣ୍ଡେମିକ ହଉ ଯାହା ବି ହଉ, ଅନଲାଇନ୍ କ୍ଲାସ୍ ର ବହୁତ ମାନେ ବହୁତ ଆଗକୁ ଡେଭଲପ୍ ହେଇଯାଇଛି। ଅନଲାଇନ୍ କ୍ଲାସ୍ ବହୁତ ବହୁତ ସାରା ମାନେ ସ୍କୁଲ ହଉ କଲେଜ ହେଲା ତମର, ତ ସମସ୍ତେ ଅନଲାଇନ୍ ମୋଡ୍ ଅଫ୍ ଏଜୁକେସନ୍ କୁ ଏବେ ବେଶୀ ଟିକେ ସପୋର୍ଟ କରୁଛନ୍ତି। ତ ଇଟ୍ ଇଜ୍ ଲାଇବଲ୍ ଟୁ ଚେଞ୍ଜ ଆକର୍ଡିଂ ଟୁ ଏ ଚେଞ୍ଜ ଇନ୍ ଲାଇଫ୍। ଯଦି ଲାଇଫ୍ ରେ କିଛି ଚେଞ୍ଜ ହଉଛି, ସେଇ ଚେଞ୍ଜ ଅନୁସାରେ ଏଜୁକେସନ୍ ବି ଚେଞ୍ଜ ହେବା ଦରକାର। ମାନେ ଏଜୁକେସନ୍ ଟା ମାନେ ଅପ୍ ଟୁ ଡେଟ୍ ହେବା ଦରକାର, ନା କି ଟ୍ରାଡିସନାଲି ଯାହା ଚାଲିଛି ସେୟା ରହିବ। ଯଦି ଲାଇଫ୍ ରେ ଚେଞ୍ଜେସ୍ ହଉଛି, ଯଦି ଆମର ଲିଭିଂ ଷ୍ଟାଣ୍ଡାର୍ଡ ଚେଞ୍ଜ ହଉଛି, ଯଦି ଆମର ମାନେ ଆମର ନିଡ୍ ଚେଞ୍ଜ ହଉଛି, ସେଇ ଅନୁସାରେ ଆମର ଏଜୁକେସନ୍ ବି ଚେଞ୍ଜ ହେବା ଦରକାର। ଦେନ୍ ହ୍ୱାଟ ଇଜ୍ ଦ ଏମ୍ସ ଅଫ୍ ଏଜୁକେସନ୍? ପ୍ରିପେୟାରିଂ ଏ ଚାଇଲ୍ଡ ଫର୍ ଏ ରିଅଲ୍ ଲାଇଫ୍, ନା କି ସବୁବେଳେ ଆମେ ସ୍ପିରିଚୁଆଲ ହେଇପାରିବା, ନା କି ସବୁବେଳେ ଆମର ଗୋଟେ ମାନେ ଆମେ ପୋର୍ଟ୍ରେ ଟାଇପ୍ ର ରହିପାରିବା କି ହଁ ଗୋଟେ ଚାଇଲ୍ଡ ଏମିତି, ନା ରିଅଲ ରିଅଲ ରେ ଆମେ ଯେମିତି ଆମ ଚାଇଲ୍ଡ କୁ ମାନେ ସେମିତି ହିଁ ପ୍ରିପେୟାର କରିବାକୁ ପଡିବ। ପ୍ରିପେୟାରିଂ ଏ ଚାଇଲ୍ଡ ଫର୍ ଏ ରିଅଲ୍ ଲାଇଫ୍, ଡେଭଲପିଂ ଦ ଫିଜିକାଲ ଆଣ୍ଡ ମେଣ୍ଟାଲ ପାୱାର ଅଫ୍ ଏ ଚାଇଲ୍ଡ। ତାର ଫିଜିକାଲ ଡେଭଲପମେଣ୍ଟ ପ୍ଲସ୍ ତାର ମେଣ୍ଟାଲ ଡେଭଲପମେଣ୍ଟ, ଯୋଉଟାକୁ ଆମେ କହୁଛେ କି ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ। ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ କ'ଣ ନା, ତାର ମେଣ୍ଟାଲ ଡେଭଲପମେଣ୍ଟ ହବ, ତାର ଫିଜିକାଲ ଡେଭଲପମେଣ୍ଟ ହବ, ସବୁ ସ୍ତରରେ ସବୁ ସ୍ତରରେ ତାର ଡେଭଲପମେଣ୍ଟ ହବ। ପ୍ରିପେୟାରିଂ ଦ ଚାଇଲ୍ଡ ଫର୍ ଏ ହାପି ଲାଇଫ୍, ସେ ହାପି ରହିବ, ସବୁବେଳେ ଖୁସିରେ ରହିବ। ଦେଖିଥିବ ବହୁତ ଲୋକଙ୍କର ପଇସା ଥାଏ କିନ୍ତୁ ଜୀବନରେ ଖୁସି ନଥାଏ, ତ ପଇସା ବି ଥିବା ଦରକାର, ଖୁସି ଥିବା ଦରକାର, ସବୁ ଜିନିଷ ଦରକାର। ଯଦି ଆମେ ତାକୁ ଅଲରାଉଣ୍ଡ ଡେଭଲପମେଣ୍ଟ ତାର କରିଦେବା, ତାହେଲେ ସେ ତାର ଗୋଟେ ହାପି ଆଣ୍ଡ ପ୍ରସ୍ପେରିୟସ୍ ଲାଇଫ୍ ମେଣ୍ଟେନ୍ କରିପାରିବ। ଦେନ୍ ଡେଭଲପିଂ ଆଣ୍ଡ ଟ୍ରେନିଂ ଅଫ୍ ସେନ୍ସେସ୍, ଆମର ଯୋଉ ସେନ୍ସେସ୍ ଦ୍ୱାରା ଯୋଉ ନଲେଜ୍ ଆମେ ଗେନ୍ କରୁଛେ, ତାର ଡେଭଲପ୍ କେମିତି ହବ, ତାକୁ କେମିତି ଟ୍ରେନିଂ ଦବା, ଯଦ୍ୱାରା କି ଆମେ ଯୋଉ ସେନ୍ସେସ୍ ରୁ ଯୋଉ ୟୁଜ୍ କରିକି ନଲେଜ୍ ପାଉଛେ, ତାର କେମିତି ଅଧିକ ଗ୍ରୋ ହେଇପାରିବ। ଦେନ୍ ଆକ୍ୱେଣ୍ଟିଂ ଦ ଚାଇଲ୍ଡ ନେଚର ଆଣ୍ଡ ସୋସିଆଲ ଏନ୍ଭାୟରମେଣ୍ଟ, ଚାଇଲ୍ଡ ର ନେଚର କୁ ସୋସିଆଲ, ଏଠି ଯୋଉ ENV ମୁଁ ଲେଖିଛି, ମୁଁ ସର୍ଟ ରେ ଲେଖିଦେଇଛି, ଏନ୍ଭାୟରମେଣ୍ଟ ସହିତ, ସୋସିଆଲ ଏନ୍ଭାୟରମେଣ୍ଟ ସହିତ, ମାନେ ଆମ ସୋସାଇଟି, ସୋସିଆଲ ଏନ୍ଭାୟରମେଣ୍ଟ ମାନେ ଆମ ସୋସାଇଟି ହେଲା। ତ ଚାଇଲ୍ଡ ର ନେଚର କୁ ଆକ୍ୱେଣ୍ଟେଡ୍ କରିବା ସୋସାଇଟି ସହିତ, ସୋସାଇଟି କି ନେଇକି, ସୋସାଇଟି ଟା ହଉଛି ରିଅଲ, ତ ସେଇ ରିଅଲିଟି ଟାକୁ ନେଇକି ଚାଇଲ୍ଡ ଟା ବଢିବାର ଅଛି, ତା ନେଚର ବି ସେଇଭଳିଆ ହେବାର ଅଛି। ଦେନ୍ ଇମ୍ପାର୍ଟିଂ ଭୋକେସନାଲ ଏଜୁକେସନ, ଯଦି ଆମେ ଖାଲି ପାଠ ପଢିବା, ଖାଲି ପଢୁଥିବା ପଢୁଥିବା କିନ୍ତୁ ଗୋଟେ ରୋଟି ମକାନ ଆମ ପାଖରେ ନଥିବ, ହେଲା, ଆମେ ଗୋଟେ 10 ଟଙ୍କା ରୋଜଗାର କରିପାରୁନଥିବା, ଆମ ଆମର ଯୋଉ ମାନେ ନିଜର ଖର୍ଚ୍ଚ ନିଜେ ବହନ କରିପାରୁନଥିବା, ଏଇ ପ୍ରିନ୍ସିପଲ ଟାକୁ ଆଉ କିଏ ସପୋର୍ଟ କରନ୍ତି? ଗାନ୍ଧିଜୀ ବି ଏଇ ପ୍ରିନ୍ସିପଲ ଟାକୁ ସପୋର୍ଟ କରନ୍ତି, ହେଲା, ଇମ୍ପାର୍ଟିଂ ଭୋକେସନାଲ ଏଜୁକେସନ। ତ ଭୋକେସନାଲ ଏଜୁକେସନ କୁ ବି ମାନେ ଇମ୍ପାର୍ଟ ହଉ, ସମସ୍ତେ ପାଠ ପଢିକି କିଛି ନା କିଛି ରୋଜଗାର କରିବା ଦରକାର, ସମସ୍ତେ ନିଜର ଯୋଉ ମାନେ ଇନକମ କିଛି କରିବା ଦରକାର, ସେଇଟାକୁ ବି ରିଅଲିଜିମ୍ ସପୋର୍ଟ କରୁଥିଲା। ଦେନ୍ ହ୍ୱାଟ ଇଜ୍ ଦ କରିକୁଲମ୍? ରିଅଲିଷ୍ଟିକ ମାନେ କରିକୁଲମ୍ କ'ଣ ହେବା କଥା କହୁଥିଲେ, ରିଅଲିଷ୍ଟିକ କରିକୁଲମ୍ ଇଜ୍ ବେସ୍ଡ ଅନ୍ ୟୁଟିଲିଟି ଆଣ୍ଡ ନିଡ୍ସ।
ଯେମିତି ମୁଁ କହିଥିଲି ତମକୁ କି ଆମ ମାନେ ଚେଞ୍ଜେସ ଆମ ନିଡ୍ ଅନୁସାରେ ଆମ ପାଠ ପଢା ହେବା ଦରକାର, ନା କି ଯାହା ଚାଲିଛି ଟ୍ରାଡିସନାଲ ସିଷ୍ଟମ ସେଇଭଳିଆ ପାଠ ପଢା ହବ। ରିଅଲିଷ୍ଟିକ କରିକୁଲମ ଇଜ ବେସ୍ଡ ଅନ୍ ୟୁଟିଲିଟି ଆଣ୍ଡ ନିଡ୍ସ, ଯାହାକୁ ଆମେ କିଛି ୟୁଜ କରିପାରିବା, ଆମର ଇନକମ କରିବା ପାଇଁ ହଉ ବା ଆମ ଲାଇଫରେ କିଛି ଦରକାର ହେଇପାରୁଥିବ, ତାର ୟୁଟିଲିଟି ଥିବ ଆଉ ଆମ ନିଡ୍ କୁ ବି ଫୁଲଫିଲ୍ କରିପାରୁଥିବ, ସେଇଭଳିଆ କରିକୁଲମ ପ୍ରିପେୟାର କରିବା କଥା। କଣ ସବଜେକ୍ଟ କନ୍ସର୍ନିଂ ଡେ ଟୁ ଡେ ଆକ୍ଟିଭିଟିଜ ଆର୍ ଇନକ୍ଲୁଡେଡ୍ ଇନ୍ ଦ କରିକୁଲମ, ଆମ ଡେ ଟୁ ଡେ ଆକ୍ଟିଭିଟିଜ କି ଯେମିତିକି ଗୋଟେ ମନେକର ଆକାଉଣ୍ଟିଂ ହେଲା, ଯେମିତି ତମର ଗୋଟେ ମାନେ ଡେ ଟୁ ଡେ ଆକ୍ଟିଭିଟିଜ ରେ ଯାହା ଯାହା ଜିନିଷ ଦରକାର, ତ ସେଇ ସବଜେକ୍ଟ କନ୍ସର୍ନ ଆମର କରିକୁଲମ ରେ ରହିବ। ମେନ୍ ସବଜେକ୍ଟ ଆର୍ ବାୟୋଲୋଜିକାଲ ସାଇନ୍ସ, ଫିଜିକ୍ସ, ହେଲ୍ଥ କଲଚର, ଫିଜିକାଲ ଏକ୍ସରସାଇଜେସ, ଆଷ୍ଟ୍ରୋନୋମି, ସ୍ପୋର୍ଟସ, ହିଷ୍ଟ୍ରି, ଏଇସବୁ ସବଜେକ୍ଟ ରହିବ। କରିକୁଲମ ସୁଡ୍ ବି ସାଇଣ୍ଟିଫିକାଲି ଆପ୍ରୋଚ୍ଡ, ଷ୍ଟାଣ୍ଡାର୍ଡାଇଜ ଆଣ୍ଡ ଡିଷ୍ଟିଙ୍କ୍ଟ ଡିସିପ୍ଲିନ ବେଷ୍ଟ, ହେଲା। ତ କରିକୁଲମଟା କେମିତି ହବ ସାଇଣ୍ଟିଫିକାଲି ଆପ୍ରୋଚ୍ଡ, ମାନେ କିଛି ଗୋଟେ ମାନେ ଏଇ ଏଇ ପାଠ ଆମେ କଣ ପାଇଁ ପଢୁଛେ, ତାର ଆମର ଫ୍ୟୁଚର ନିଡ୍ରେ ଆସିବ କି ନାହିଁ, ଆମେ ତାର ୟୁଟିଲିଟି କରିପାରିବା ନାହିଁ, ତ ସେଇ ଆପ୍ରୋଚ୍ରେ ଗୋଟେ ରହିବ, ମାନେ ଗୋଟେ ପ୍ରପର ଗୋଟେ ତାର ଆନାଲିସିସ କରାହବ, ତାପରେ ଗୋଟେ ରିସର୍ଚ୍ଚ କରାହବ। ଏଇ ସିଲାବସଟା ରଖିଲେ ଆମର କିଛି ଉନ୍ନତି ହଉଛି ନା ପିଲାଙ୍କ ଭିତରେ ନା ହଉନି, ଏମିତି ନୁହଁ କି ମାନେ ଯାହା ଯାହା ପାରିବ ସେଇ ସେଇ ସିଲାବସ ରଖିଦବ ବା କରିକୁଲମରେ ସେୟା ସେୟା ରଖିଦବ, ସେମିତି ନୁହଁ। ସାଇଣ୍ଟିଫିକାଲି ଆପ୍ରୋଚ୍ଡ ରହିବ, ଦେନ୍ ଷ୍ଟାଣ୍ଡାର୍ଡାଇଜ୍ କରାହବ, ଏଣୁତେଣୁ ଜିନିଷ ନ ରଖିକି ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରାଯିବ, ଯୋଦ୍ୱାରା କି ସେ କରିକୁଲମଟା ଛୁଆର ୟୁଟିଲିଟି ଆଉ ନିଡ୍ କୁ ଫୁଲଫିଲ୍ କରିପାରୁଥିବ। ଦେନ୍ କ୍ୟାରେକ୍ଟର ଇଜ ଡେଭଲପ୍ ଥ୍ରୁ ଟ୍ରେନିଂ ଇନ୍ ଦ ରୁଲ ଥ୍ରୁ ଟ୍ରେନିଂ ଇନ୍ ଦ ରୁଲ୍ସ ଅଫ୍ କଣ୍ଡକ୍ଟ, ତାଙ୍କର ଯାହା ରୁଲ୍ସ ରେଗୁଲେସନ ଅଛି ସେଥିରେ କ୍ୟାରେକ୍ଟର ଡେଭଲପମେଣ୍ଟ ଉପରେ ବି ଗୁରୁତ୍ୱ ଦିଆଯାଇଛି, ମାନେ କ୍ୟାରେକ୍ଟର ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ, ଏଇ ସବୁ ଡେଭଲପମେଣ୍ଟ କରାଯିବ, ମାନେ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ, ଗୋଟେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ବା ଇଣ୍ଟିଗ୍ରାଲ ଏଜୁକେସନ ଯୋଉଟା ଆମେ କହୁଛେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଦେନ୍ ହ୍ୱାଟ ଆର୍ ଦ ମେଥଡ ଅଫ୍ ଟିଚିଂ ଇନ୍ ରିଅଲିଜିମ, ସାଇଣ୍ଟିଫିକ ଆଣ୍ଡ ଅବଜେକ୍ଟ ମେଥଡ ଅଫ୍ ଟିଚିଂ, ସାଇଣ୍ଟିଫିକ ଆଣ୍ଡ ଅବଜେକ୍ଟ ମେଥଡ ମିନ୍ସ ଏକ୍ସପେରିମେଣ୍ଟ ମେଥଡ, ହେଲା। ଏକ୍ସପେରିମେଣ୍ଟ ମେଥଡ କୋ ରିଲେସନ ମାନେ କୋ ରିଲେଟ କରିବ, ହିଷ୍ଟ୍ରି ସହିତ ଜିଓଗ୍ରାଫିର କଣ କୋ ରିଲେସନ ଅଛି, ଇକୋନୋମିକ୍ସ ଇଣ୍ଡିଆର ଇକୋନୋମି ଯଦି ଆମେ ଟ୍ରାଡିସନାଲ ମାନେ ଆମର କଣ ଚାଲିଥିଲା କେମିତି ବାର୍ଟର ସିଷ୍ଟମ, ତ ମୁଁ ମାନେ ଏକ୍ସାମ୍ପଲ ଦେବା ପାଇଁ କହୁଛି କି ବାର୍ଟର ସିଷ୍ଟମ ସହିତ ଏବେକାର ଯୋଉ ସିଷ୍ଟମ ଆମର ମନି ଏଇଟା ସବୁ ଚାଲିଛି ତା ସହିତ ତାର ରିଲେସନ କଣ, କୋ ରିଲେସନ କରିବ, ଏକ୍ସପେରିମେଣ୍ଟାଲ ମେଥଡ କରିବ, ଏକ୍ସପେରିମେଣ୍ଟ କରିବ କଣ କଣ ଭୁଲ ହଉଛି, କାହିଁକି ଭୁଲ ହେଲା, ତାର କଜ କଣ, ତାର ଇଫେକ୍ଟ କଣ ହବ, ତ ସେଇଟା। ଦେନ୍ ସେଲ୍ଫ ଏକ୍ସପିରିଏନ୍ସ ଆଣ୍ଡ ରିସର୍ଚ୍ଚ, ସେଲ୍ଫ ଏକ୍ସପିରିଏନ୍ସ ମାନେ କଣ, ତମକୁ ମୁଁ ଆଜି ରିଅଲିଜିମ ପଢେଇଲି ତ ତମକୁ ଖାଲି ମୁଁ ପଠେଇଦେବି ମାନେ କି PDF ଦେଇଦେଲି, ସବୁ ଲେଖିକି କ୍ୱେଶ୍ଚିନ୍ ଆନ୍ସର ସବୁ ଦେଇଦେଲି, ତ ତମେ ମାନେ ଖାଲି କଣ କଲ, ସେଇଟା ଖାଲି ପଢିକି ଗଲ, କିନ୍ତୁ ତା ଭିତରେ ଭିତରେ ଆହୁରି ବହୁତ ଜିନିଷ ଅଛି। ମୁଁ କହୁନି କି ମୁଁ ସବୁ କଭର କରିବି, କେବେ ବି ସମ୍ଭବ ନୁହଁ ସବୁ ଜିନିଷ କଭର କରିବା, ତ ତମେମାନେ ଯଦି ତାକୁ ସେଲ୍ଫ ଏକ୍ସପିରିଏନ୍ସ କରିବ, ତମେମାନେ ତାକୁ ଯାଇକି ପଢିବ, 10ଟା ବହିରୁ ପଢିବ, କିଛି ନୂଆ ଜିନିଷ ଶିଖିବ, ତାପରେ ଦେଖିବ ତମକୁ ପୁରା ପୁରା ମାନେ ତମକୁ ଲାଗିବ କି ମୁଁ 360 ଡିଗ୍ରୀ ସାରିଲି ଆଜି, ସେଲ୍ଫ ମାନେ ସେଲ୍ଫ ଏକ୍ସପିରିଏନ୍ସ କରିକି ପୁରା 360 ଡିଗ୍ରୀଟା ସାରିଲି, କୋଉଟା ରିଅଲିଜିମଟାକୁ ସାରିଲି। ତ ତମକୁ ଭାଇବାରେ ହଉ ବା ଯୋଉଠି ବି ହଉ ଲାଇଫରେ ଯୋଉଠି ବି ତମକୁ ରିଅଲିଜିମ ଉପରେ କ୍ୱେଶ୍ଚିନ୍ ଆସିବ ତମମାନେ ଆରାମସେ ସେଠି କରିଦବ। ଡେମନଷ୍ଟ୍ରେସନ ଆଣ୍ଡ ରିସାଇଟେସନ, ଡେମନଷ୍ଟ୍ରେସନ ମିନ୍ସ କଣ, ଗୋଟେ ଜିନିଷକୁ ଡେମନଷ୍ଟ୍ରେଟ କରିବ, ଡେମନଷ୍ଟ୍ରେଟ କରିକି ସେ ଭିତରେ କଣ ପ୍ରୋବ୍ଲେମ ଅଛି, ତାକୁ କଣ ରିସର୍ଚ୍ଚ କଲେ ଆଉ ଥରେ ତାର ଭଲ କିଛି ହେଇପାରିବ, ତ ସେଇଟା କରାଯିବ, ହେଲା। ଏଇଟା ହଉଛି ତ ମେଥଡ ଅଫ ଟିଚିଂରେ କୋଉଟା ଗଲା, ସାଇଣ୍ଟିଫିକ ଆଣ୍ଡ ଅବଜେକ୍ଟ ମେଥଡ, ସେଲ୍ଫ ଏକ୍ସପିରିଏନ୍ସ ଆଣ୍ଡ ରିସର୍ଚ୍ଚ, ଏକ୍ସପେରିମେଣ୍ଟାଲ ମେଥଡ, କୋ ରିଲେସନ ମେଥଡ, ଡେମନଷ୍ଟ୍ରେସନ ଆଣ୍ଡ ରିସାଇଟେସନ ମେଥଡ। ଦେନ୍ ତମର ଆସିଲା ଟିଚର୍ସ ର ରୋଲ, ହ୍ୱାଟ ଇଜ ଦ ରୋଲ ଅଫ୍ ଟିଚର ଇନ୍ ଦ ରିଅଲିଜିମ, ରୋଲ ଇଜ ରୋଲ ଅଫ୍ ଟିଚର ଇଜ ସୁପ୍ରିମ ବିକଜ ହି ବ୍ରିଙ୍ଗସ୍ ଦ ଚାଇଲ୍ଡ ଇନ୍ ଟଚ୍ ୱିଥ୍ ଦ ଏକ୍ସଟର୍ନାଲ ରିଅଲିଟିଜ ଅଫ୍ ଲାଇଫ, ହେଲା। ଟିଚରକୁ ଏଠିକି ସୁପ୍ରିମ ରୋଲ ଦିଆହେଇଛି, କାରଣ ଟିଚର ହିଁ ହଉଛି ଗୋଟେ ମାନେ ପାର୍ଟ ଆମ ଲାଇଫର, ଯିଏ କଣ କରେ ନା ଗୋଟେ ଚାଇଲ୍ଡକୁ ଆମର ଯୋଉ ଏକ୍ସଟର୍ନାଲ ରିଅଲିଟିଜ ଅଫ୍ ଲାଇଫ ଅଛି, କାରଣ ତମେ ଛୋଟବେଳେ କଣ ତମ ଫ୍ୟାମିଲି ସହିତ ରହିଛ, ତମେ ବାହାର ଲୋକଙ୍କ ସହିତ ମିଶି ନଥିବ, କିନ୍ତୁ ଟିଚର ହିଁ ଗୋଟେ ମାନେ ପାର୍ଟ ତମ ଲାଇଫର ଯିଏକି ତମକୁ ବାହାର ଦୁନିଆ ବିଷୟରେ, ଦେଶ ବିଷୟରେ, ଜାତି ବିଷୟରେ, ତମ ରାଜ୍ୟ ବିଷୟରେ, ସେମାନେ ତମକୁ ଏକ୍ସଟର୍ନାଲ ରିଅଲିଟିଜ ଅଫ୍ ଲାଇଫ ବିଷୟରେ ବୁଝାନ୍ତି। ତ ଏଠି ଟିଚର ର ରୋଲ କୁ ସୁପ୍ରିମ ବୋଲି କୁହାଯାଇଛି। ଦ ଟିଚର ଇମ୍ପେୟାର ସାଇଣ୍ଟିଫିକ ନଲେଜ ଟୁ ଦ ଚାଇଲ୍ଡ ଇନ୍ ଆନ୍ ଇଜି ଆଣ୍ଡ ଇଫେକ୍ଟିଭ ୱେ, ଟିଚର ବି ଯୋଉ ସାଇଣ୍ଟିଫିକ ନଲେଜକୁ
ଗୋଟେ ଷ୍ଟୁଡେଣ୍ଟ ଭିତରେ ବା ଗୋଟେ ତାର ପୁପିଲ ଭିତରେ ଏମିତି ଇମ୍ପାକ୍ଟ କରିବ ଯୋଉଟା ତାକୁ ଇଜି ବି ଲାଗୁଥିବ ଆଉ ତାପରେ ଇଫେକ୍ଟିଭ ବି ହଉଥିବ, ହେଲା ଇଜି ଆଣ୍ଡ ଇଫେକ୍ଟିଭ। ଯଦି ମୁଁ ତମକୁ ଫିଜିକ୍ସର ଗୋଟେ ଯେମିତି କ୍ୱାଣ୍ଟମ ଥିଓରି ଅଛି, ମୁଁ ତାକୁ ଯଦି ତମକୁ ଇଜି ଆଉ ଇଫେକ୍ଟିଭ ୱେରେ ବୁଝେଇ ପାରିଲି, ତାହେଲେ ତମକୁ କ'ଣ ପାଠଟା ସହଜ ଲାଗିବ ନା, କାରଣ ସେଟା ଗୋଟେ ଭାଷ୍ଟ ଜିନିଷ, କ୍ୱାଣ୍ଟମ ଥିଓରି ଗୋଟେ ଭାଷ୍ଟ ଜିନିଷ। ଯଦି ତମକୁ ମୁଁ ଇଜି ଆଉ ଇଫେକ୍ଟିଭ ୱେରେ ବୁଝେଇ ପାରିଲି, ତାହେଲେ ତମେମାନେ ସାଙ୍ଗେ ସାଙ୍ଗେ ବୁଝିଯିବ। ତ ଟିଚରର ରୋଲ ହେଉଛି ସୁପ୍ରିମ ଆଣ୍ଡ ହି ଇମ୍ପାର୍ଟ ସାଇଣ୍ଟିଫିକ ନଲେଜ ଟୁ ଦ ଚାଇଲ୍ଡ ଇନ୍ ଆନ୍ ଇଜି ଆଣ୍ଡ ଇଫେକ୍ଟିଭ ୱେ। ଦେନ୍ ହ୍ୱାଟ ଇଜ୍ ଡିସିପ୍ଲିନ? ଡିସିପ୍ଲିନ କ'ଣ ରହିବ? ଦ ଟିଚର ଅର୍ଗାନାଇଜେସ ଆଣ୍ଡ ପ୍ରେଜେଣ୍ଟସ କଣ୍ଟେଣ୍ଟ ସିଷ୍ଟମାଟିକାଲି ୱିଥ୍ ଏ ଡିସିପ୍ଲିନ ଡେମନଷ୍ଟ୍ରେଟିଂ ୟୁଜ୍ ଅଫ୍ କ୍ରାଇଟେରିଆ ଇନ୍ ମେକିଂ ଡିସିସନ। ଡିସିସନ ମେକିଂ ପାୱାର ପିପିଲ ମାନଙ୍କୁ ଦିଆଯିବ, ଟିଚର୍ସ ମାନେ ଅର୍ଗାନାଇଜ କରିବେ, କିଛି ଗୋଟେ କଣ୍ଟେଣ୍ଟ ତମକୁ ଦେବେ କି ତମେମାନେ ଏ ଆପ୍ରେ କାମ କର, ହେଲା। ଆଉ ତାପରେ କ'ଣ ହଉଛି, ନ୍ୟାଚୁରାଲ ଆଣ୍ଡ ସୋସିଆଲ ପ୍ରୋସିଜିଓର ତମ ପାଇଁ, ମାନେ ଗୋଟେ ଇମ୍ପୋଜ ଡିସିପ୍ଲିନ ତମ ଉପରେ ରହିବନି, ତମକୁ ଗୋଟେ ଫ୍ରି ଅଫ୍ ମାଇଣ୍ଡ, ତମକୁ ଫ୍ରିଡମ୍ ଦିଆଯିବ ଯାହାଦ୍ୱାରା ତମେ ତମେ ସେଲ୍ଫ ଡିସିପ୍ଲିନ ହବ, ବୁଝିହେଲା। ତ ସେଇଟା ହଉଛି ରିଅଲିଜିମର ଗୋଟେ ପାର୍ଟ। ଦେନ୍ ହଉଛି ସ୍କୁଲ। ସ୍କୁଲ କ'ଣ ରହିବ? ସ୍କୁଲକୁ ଏଠି କ'ଣ କୁହାଯାଇଛି, ସ୍କୁଲ ଇଜ୍ ଏ ସୋସିଆଲି ୱେଲ୍ ପ୍ଲାନ୍ଡ ଇନଷ୍ଟିଚ୍ୟୁସନ, ହେଲା। ଯେମିତି ତମେ ନ୍ୟାଚୁରାଲିଜିମରେ ପଢ଼ିଥିଲ କି ସ୍କୁଲ ଇଜ୍ ଏ ସୋସିଆଲ ଅର୍ଗାନାଇଜେସନ, ମିନିଏଚର ସୋସିଆଲ ଅର୍ଗାନାଇଜେସନ, ସେମିତି ଏଠି ବି କୁହାଯାଇଛି କି ସୋସିଆଲି ୱେଲ୍ ପ୍ଲାନ୍ଡ ଇନଷ୍ଟିଚ୍ୟୁସନ, ଇଟ୍ ଇଜ୍ ଏ ମିରର୍ ଅଫ୍ ସୋସାଇଟି। ସୋସାଇଟି କି ଯିବା ପୂର୍ବରୁ ଗୋଟେ ମିନିଏଚର ସୋସାଇଟି ହଉଛି ତମ ସ୍କୁଲ, କାରଣ ସ୍କୁଲରେ ବିଭିନ୍ନ ପ୍ରକାର ପିଲା ଆସନ୍ତି, ବିଭିନ୍ନ ପ୍ରକାର ଟିଚର ଅଛନ୍ତି, ତ ସେମାନଙ୍କ ସହିତ ଯଦି ତମେ ଠିକସେ ଚଳିପାରିଲ, ସେଟା ହଉଛି ତମର କ'ଣ ଗୋଟେ ଲର୍ଣ୍ଣିଂ ପାର୍ଟ ଚାଲିଥାଏ। ତାପରେ ତମକୁ ପୁରା ଗୋଟେ ପ୍ରପର ସିଟିଜେନ କରିକି ସେମାନେ ବାହାରକୁ ଛାଡ଼ନ୍ତି। ତ ଇଟ୍ ଇଜ୍ ଏ ମିରର୍ ଅଫ୍ ସୋସାଇଟି। ସୋ ଦିସ୍ ଇଜ୍ ଅଲ୍ ଏବାଉଟ୍ ୟୋର ରିଅଲିଜିମ, ହେଲା। ତ ରିଅଲିଜିମ ଆମର ଏଇଠି ସରିଲା। ଦେନ୍ ହଉଛି ଏଥିରେ ଆହୁରି ବହୁତ ଜିନିଷ ଅଛି, ତମେମାନେ ଏଇଟା ମୁଁ ତମକୁ ପୁରା ମାନେ ତାର ସବୁ ପଏଣ୍ଟ କହିଦେଲି, ବାସ୍ ତମେମାନେ ଟିକେ ଡେସ୍କ୍ରାଇବ କରିକି ତାକୁ ଆଉ ଟିକେ ବହି ସବୁ ଫଲୋ କରିକି ତାର ଗୋଟେ ପ୍ରପର ନୋଟ୍ ବନେଇବ, ହେଲା। ଦେନ୍ ଆମେ ଯିବା ପ୍ରାଗମାଟିଜିମ। ଆଜି ମୁଁ ସବୁ ଯାକ ସ୍କୁଲ ଅଫ୍ ଫିଲୋସଫି, ଆଉ ସେଦିନ ଦିଟା ସରିଯାଇଥିଲା, ଆଜି ଗୋଟେ ସରିଲା, ଆଉ ଦିଟା ଅଛି, ତ ସରିଯିବ। ତାପରେ ଆମେ ୱେଷ୍ଟର୍ଣ୍ଣ ଥିଙ୍କରଙ୍କର 2 ଘଣ୍ଟେ ପଢିବା, ତାପରେ ଆମର ୱେଷ୍ଟର୍ଣ୍ଣ ଏଜୁକେସନାଲ ଫିଲୋସଫି ସରିଯିବ, ହେଲା। ଦେନ୍ ଯିବା ଆମେ ଆଜି ପ୍ରାଗମାଟିଜିମ କୁ, ହେଲା। ମ୍ୟାଡାମ ଟିକେ ମେଟାଫିଜିକ୍ସ କ'ଣ ଟିକେ ବୁଝେଇବେ? ଶୁଣ, ମେଟାଫିଜିକ୍ସ ଏଇସବୁ ଜିନିଷ ଗୁଡାକ ତମର ନା ଗୋଟେ ହେଲା କି ଯୋଉ ମାନେ ତମମାନଙ୍କୁ କ'ଣ କୁହାହଉଛି, ଶୁଣ, ଯଦି ତମେମାନେ ମେଟାଫିଜିକ୍ସ ଆଉ ଏମିତି ସବୁ ଗୋଟେ ଗୋଟେ କରିକି ବୁଝିବ, ତ ସେଇଟା ଆମର କ'ଣ ହେଇଯିବ କହିଲ ପ୍ରୋବ୍ଲେମ? ଯଦି ତମର କିଛି ଡାଉଟ୍ ଅଛି, ତମେମାନେ ମତେ ପର୍ସନାଲି ମେସେଜ କରିଦିଅ। ବଟ୍ କ୍ଲାସ୍ ଟାଇମ୍ରେ ଆମେମାନେ ଯେତେ ଶୀଘ୍ର ସିଲାବସ୍ ସାରିବା, ତାପରେ ଆମେ ଆଗକୁ ଆଗକୁ ବଢିବା। ଯଦି ଏମିତି ଗୋଟେ ଗୋଟେ ମୁଁ ଡାଉଟ କ୍ଲିୟର ରହିଯିବି, ମୁଁ ସିଲାବସ୍ ସାରିପାରିବିନି, ଆଉ ତମ ମାନେ ବହୁତ ପିଲା ଇଏ ହେଇଯିବେ। ତ ତମର ଯାହାର ଡାଉଟ ଅଛି ମୁଁ ହ୍ୱାଟ୍ସଆପ୍ରେ ଅଛି, ମତେ ପର୍ସନାଲି ମେସେଜ କରିଦେବ, ମୁଁ ତମମାନଙ୍କୁ ବୁଝେଇ ଦେବି, ହେଲା। ତ ଏଇଠି ଯୋଉଟା ଆମେ ଏଇଥିରୁ ଯୋଉଟା ଡାଉଟ ସବୁ ଆସିଲା, ସେଟା ସବୁ ଆମେ ଏଇଠି କ୍ଲିୟର କରିଦେବା, ତାପରେ କ୍ଲାସ ସରିଲା ପରେ ତମେମାନେ ମତେ ପର୍ସନାଲି ମେସେଜ କରିପାରିବ, ହେଲା। ଦେନ୍ ଆମେ ପ୍ରାଗମାଟିଜିମ, ପ୍ରାଗମା ମିନ୍ସ ହଉଛି ଆକ୍ସନ ଫ୍ରମ ୱିଥ ୱାର୍ଡସ ଲାଇକ୍ ହଁ ହ୍ୟାଲୋ ହଁ କି ହଁ ମ୍ୟାମ, ମୁଁ କହୁଥିଲି କି ଯୋଉ ପଢିଲୁ ତାର PDF ଟା ଦେବେ ତ ଲାଷ୍ଟ କୁ? ହଁ ହଁ PDF ନାହିଁ, ତମକୁ ରେକର୍ଡେଡ କ୍ଲାସ ଦିଆଯିବ, ତମେମାନେ ରେକର୍ଡେଡ କ୍ଲାସ ଦେଖିବ। ତ ମୁଁ ସାର୍ଙ୍କ ସହିତ ଆଜି ଭଲସେ ଆଉ ଥରେ ପୁଣି ଟିକେ ରେକର୍ଡେଡ କ୍ଲାସ ଯେ PDF ଟା ଦେଇଦେଲେ ଟିକେ ଆଉ ଟିକେ ସୁବିଧା ହବ। ରେକର୍ଡେଡ କ୍ଲାସ ଏମିତି କେତେଟା ପୁଣି ତାକୁ ଦେଖି ଦେଖି କଲାବେଳକୁ ଟିକେ ଅସୁବିଧା ହବ ନା? ହଉ ଠିକ ଅଛି ଠିକ ଅଛି, ଶୁଣ, ତମେ କ୍ଲାସ ସରିଯାଉ, ଆମେ ଏ ବିଷୟରେ କଥା ହବା। ଫାଷ୍ଟ ଆମେ କ୍ଲାସ ଟା ସାରିଦବା, କାରଣ ଆମର ସିଲାବସ ବହୁତ ଶୀଘ୍ର ସରିବାର ଅଛି, କାରଣ ବହୁତ ଜିନିଷ ସାରିବାର ଅଛି, ହେଲା। ଓକେ ମ୍ୟାମ, ହଁ, ତ ଏବେ ଆମେ ଯିବା ପ୍ରାଗମାଟିଜମ। କ୍ଲାସ ସରିଯାଉ, ତାପରେ ମୁଁ ସବୁ ତମର କଣ କହୁଛ ଶୁଣିବି। ପ୍ରାଗମାଟିଜମ ହଉଛି, ପ୍ରାଗମା ମିନ୍ସ ହଉଛି ଆକ୍ସନ ଫ୍ରମ ହୁଇଚ୍ ୱାର୍ଡସ ଲାଇକ୍ ପ୍ରାକ୍ଟିସ ଆଣ୍ଡ ପ୍ରାକ୍ଟିକାଲ ହାଭ୍ ବିନ୍ ଡିରାଇଭଡ। ପ୍ରାଗମାଟିଜମ ହଉଛି କଣ ନା ଆକ୍ସନ, ପ୍ରାଗମା ମିନ୍ସ ହଉଛି ଆକ୍ସନ, ତମ ଆକ୍ସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ପ୍ରାଗମାଟିଜମରେ। ତ ଚାର୍ଲସ ଆଣ୍ଡର ପେର୍ସ ଇଜ୍ ନୋନ୍ ଆଜ୍ ଦ ଫାଦର ଅଫ ପ୍ରାଗମାଟିଜମ, ତାଙ୍କୁ ହିଁ ଫାଦର ଅଫ ପ୍ରାଗମାଟିଜମ ବୋଲି କୁହାଯାଏ। ଏଇ ଯୋଉ ପଏଣ୍ଟ ଗୁଡାକ, ଏଇ ପଏଣ୍ଟ ଗୁଡାକ ତମେ ଦେଖିବ, କାରଣ ଏଇଗୁଡ଼ିକ ତମର ଭାଇବାରେ ବହୁତ ଆସିବ। ଯଦି ଭାଇବାରେ କ୍ୱେଶ୍ଚିନ୍ ଆସେ, ତ ଏମିତି ଫାଦର ଅଫ ପ୍ରାଗମାଟିଜମ, ଫାଦର ଅଫ ରିଅଲିଜିମ, ଫାଦର ଅଫ ଆଇଡିଆଲିଜିମ, ଏଇଗୁଡା ହିଁ କ୍ୱେଶ୍ଚିନ୍ ଆସିବ ତମର, ହେଲା।
ଆଉ ତମମାନଙ୍କୁ ମୁଁ ଗୋଟେ କଥା କହୁଛି ଶୁଣ, କି ଯଦି ତମମାନେ ଏଠି ନା ତମମାନେ ଏତେ ମାନେ ଡେପ୍ଥରେ ଯାଇକି ପାଠ ପଢ଼ନି, କାରଣ 17 ମାର୍କର କୋଶ୍ଚିନ୍ ହେଲା, 17 ମାର୍କର କୋଶ୍ଚିନ୍ ମାନେ ତମକୁ ତମର ମାନେ ପଢ ମୁଁ କହୁନି କି ନ ପଢ, ପଢ କିନ୍ତୁ ଏତେ ବି ଡେପ୍ଥରେ ତମକୁ ପଢିବା କିଛି ଦରକାର ନାହିଁ ହେଲା। ତ ତମମାନେ ଯେତିକି ଏକ୍ସାମ ଓରିଏଣ୍ଟେଡ ଯେତିକି ଦରକାର ସେତିକି ହିଁ ପଢ। ଇଟ୍ ଇଜ୍ ଏ ପ୍ରାକ୍ଟିକାଲ ଆଣ୍ଡ ୟୁଟିଲିଟେରିଆନ୍ ଫିଲୋସଫି, ବିଲିଭ୍ସ ଇନ୍ ଚେଞ୍ଜ ବିକଜ୍ ପିପୁଲ ଅଲସୋ ଚେଞ୍ଜ ହେଲା। ପ୍ରାକ୍ଟିକାଲ ଆଣ୍ଡ ୟୁଟିଲିଟେରିଆନ୍, ଯେମିତି ରିଅଲିଟି ରିଅଲିଜିମଟା ବି ୟୁଟିଲିଟି ଉପରେ ବିଲିଭ କରୁଥିଲା, ସେମିତି ପ୍ରାଗମାଟିଜିମ ବି ପ୍ରାକ୍ଟିକାଲ ଆଣ୍ଡ ୟୁଟିଲିଟେରିଆନ୍ ଫିଲୋସଫି ଉପରେ ଗୁରୁ ମାନେ ଗୋଟେ ଫିଲୋସଫି, ବିଲିଭ୍ସ ଇନ୍ ଚେଞ୍ଜ ବିକଜ୍ ପିପୁଲ ଅଲସୋ ଚେଞ୍ଜ, କାରଣ ଲୋକମାନେ ବି ଚେଞ୍ଜ ହୁଅନ୍ତି କି ନାହିଁ। ତମେ ଆଗରୁ ଯେମିତି ଥିଲ, ତମ ଜେଜେବାପା ଜେଜେମା ଯେମିତି ଥିଲେ, ତମେମାନେ ସେମିତି ଅଛ କି? ତମେମାନେ ଟିକେ ମଡର୍ଣ୍ଣ ହେଲଣି, ତାପରେ ତମମାନେ ତମମାନଙ୍କ ଜେନେରେସନ ପର ଜେନେରେସନ ଯିଏ ଆସିବେ ସେ ଅଲଟ୍ରା ମଡର୍ଣ୍ଣ ହେବେ ହେଲା। ତ ବିଲିଭ୍ସ ଇନ୍ ଚାର୍ଜ ବିକଜ୍ ପିପୁଲ ଅଲସୋ ବିଲିଭ୍ ଇନ୍ ଚେଞ୍ଜ ବିକଜ୍ ପିପୁଲ ଅଲସୋ ଚେଞ୍ଜ ଦେ ଆର୍ ଏକ୍ସପିରିଏନ୍ସେସ ଥଟ୍ସ ଆଣ୍ଡ ଆଇଡିଆସ ଚେଞ୍ଜେସ। ପିପୁଲ ଚେଞ୍ଜ ମାନେ କ'ଣ? ପିପୁଲ ଚେଞ୍ଜ ହେଲେ ମାନେ କ'ଣ, ତିନିଟା ହାତ ହେଇଯିବ କି? ଦୁଇଟା ହାତ ଥିଲା ତିନିଟା ହାତ ହେଇଯିବ ନା? କ'ଣ ହବ ନା, ତାଙ୍କର ଏକ୍ସପିରିଏନ୍ସ ରେ ଚେଞ୍ଜେସ ହବ, ତାଙ୍କର ଥଟ୍ସ ରେ ଚେଞ୍ଜେସ ହବ, ତାଙ୍କର ଆଇଡିଆରେ ଚେଞ୍ଜେସ ହବ। ଯଦି ଏସବୁଥିରେ ଚେଞ୍ଜେସ ହଉଛି ତାହେଲେ ବିଲିଭ୍ ରେ ବି ଚେଞ୍ଜ ହେବା ଦରକାର। ତ ଏଇଟା କିଏ ବି ଏଇଟା କିଏ ବିଲିଭ କରୁଛି? ପ୍ରାଗମାଟିଜିମ ବିଲିଭ କରୁଛି। ନଥିଂ ଇଜ ପରମାନେଣ୍ଟ ଆଣ୍ଡ ଫର ଏଭର, ଏମିତି ୱାର୍ଲ୍ଡ ରେ କିଛି ବି ଜିନିଷ ନାହିଁ ଯୋଉଟା ପରମାନେଣ୍ଟ ବା ଫର ଏଭର ଆମେ କହିବା। ସବୁକିଛି କ'ଣ ନା ଚେଞ୍ଜେବଲ, ଚେଞ୍ଜ ହିଁ ହେବ। ଟ୍ରୁଥ କ୍ୟାନ୍ ନଟ୍ ଲାଷ୍ଟ ଫର ଏଭର, ଇଟ୍ ଡିପେଣ୍ଡ ଅନ୍ ସିଚୁଏସନ୍। ଟ୍ରୁଥଟା ଫର ଏଭର ପାଇଁ ରହିପାରିବନି, ଏଇଟା ବି ଡିପେଣ୍ଡ କରେ କାହା ଉପରେ? ସିଚୁଏସନ ଉପରେ। ଦ ଏମ୍ଫାସିସ୍ ଅଫ ପ୍ରାଗମାଟିଜିମ ଇଜ୍ ଅନ୍ ଆକ୍ସନ୍ ନଟ୍ ଅନ୍ ଥଟ୍ ହେଲା, ଆକ୍ସନ୍ ଉପରେ ଅଧିକ ଗୁରୁତ୍ୱ ହୁଏ, ନଟ୍ କି ଥଟ୍ ଉପରେ। ଯେମିତିକି ତମକୁ କହିଥିଲି ପ୍ରାଗମା ମିନ୍ ହଉଛି କ'ଣ? ଆକ୍ସନ୍, ତ ମାନେ ପ୍ରାକ୍ଟିକାଲ ନଲେଜ ପ୍ରାକ୍ଟିସ ଉପରେ ଗୁରୁତ୍ୱ ଦଉଛି, ତ ଥଟ୍ ପ୍ରୋସେସ୍ ର ସେଠି କିଛି କାମ ନଥାଏ। ତ ସେମାନେ ଆକ୍ସନ୍ ଉପରେ ଖାଲି, ମୁଁ ଭାବିବିନି, ମୁଁ କାମ କରିକି ଦେଖିବି, ଖାଲି ମୁଁ କହିବିନି କି ମୁଁ ଓଇଏସ୍ ପାଇଯିବି, ପାଇବାକୁ ହବନି। ପାଇବା ପାଇଁ କ'ଣ କାମ ଦରକାର? ସେ ଆକ୍ସନ୍ କରିବା ଦରକାର, ବୁଝିହଉଛି? ତ ଇଟ୍ ଇଜ୍ ଅଲସୋ କଲ୍ଡ ଇନଷ୍ଟ୍ରୁମେଣ୍ଟାଲିଜିମ ବା ଏକ୍ସପେରିମେଣ୍ଟାଲିଜିମ ଫଙ୍କସନାଲିଜିମ ହେଲା। ଇନଷ୍ଟ୍ରୁମେଣ୍ଟାଲିଜିମ, ଏକ୍ସପେରିମେଣ୍ଟାଲିଜିମ ଆଣ୍ଡ ଫଙ୍କସନାଲିଜିମ ବି କୁହାଯାଏ। ଏକ୍ସପେରିମେଣ୍ଟ ମାନେ ସାଇଣ୍ଟିଫିକ ୱେରେ ତମକୁ ଏକ୍ସପେରିମେଣ୍ଟ କରିବାକୁ ପଡିବ, ତମକୁ ଫଙ୍କସନ ଉପରେ ଗୁରୁତ୍ୱ ଦେବାକୁ ପଡିବ, ମାନେ ଆକ୍ସନ ଉପରେ ଗୁରୁତ୍ୱ ଦେବାକୁ ପଡିବ। ତ ଏଇଟା ହଉଛି ତାର ସବୁ ଡେଫିନେସନ ରେ ଗଲା। ଦେନ ହୁ ଆର ଦ ଏକ୍ସପୋନେଣ୍ଟସ ଅଫ ପ୍ରାଗମାଟିଜିମ? ଦ ଚାର୍ଲସ ପିୟର୍ସ, ୱିଲିୟମ ଜେମ୍ସ, ଜନ୍ ଡିୱେ, ଜନ୍ ଲକ୍, ଏମାନେ ହଉଛନ୍ତି ସବୁ ତାର ଏକ୍ସପୋନେଣ୍ଟସ। ଏମାନେ ତାକୁ ସପୋର୍ଟ କରନ୍ତି, ଏଇ ଫିଲୋସଫିଟାକୁ ଏମାନେ ସପୋର୍ଟ କରନ୍ତି। ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ, ହ୍ୱାଟ ଆର ଦ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ ଅଫ ୟୋର ପ୍ରାଗମାଟିଜିମ? ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ରେ ଯିବ, ପ୍ରାକ୍ଟିକାଲ ୟୁଟିଲିଟି ଇଜ୍ ଦ ୱାଚୱାର୍ଡ ଅଫ୍ ଅ ପ୍ରାଗମାଟିଜିମ ହେଲା। ପ୍ରାଗମାଟିଜିମ ଶୁଣ, କିଛି କିଛି ଏଠି ମୋର ଟିକେ ମାନେ ଟାଇପ୍ କଲାବେଳେ ବୋଧେ ଭୁଲଭାଲ ହେଇଯାଇଛି, ତ ତମମାନେ ଟିକେ ଏଇଟାକୁ କଭର କରିଦବ ହେଲା। ପ୍ରାକ୍ଟିକାଲ ୟୁଟିଲିଟି ଇଜ୍ ଦ ୱାଚୱାର୍ଡ ଅଫ୍ ପ୍ରାଗମାଟିଜିମ ହେଲା। ୟୁଟିଲିଟି ମାନେ ପ୍ରାକ୍ଟିକାଲ ୟୁଟିଲିଟି ତମେ କର, ଯାହା ବି ତମେ ପଢିଲ, ଯାହା ବି ତମେ ଶିଖୁଛ, ତାର ପ୍ରାକ୍ଟିକାଲ ୟୁଟିଲିଟି ଯେମିତି କରିପାରୁଥିବ। ଏ ପ୍ରାଗମାଟିଷ୍ଟ ଲିଭ୍ସ ଇନ୍ ଏ ୱାର୍ଲ୍ଡ ଅଫ୍ ଫ୍ୟାକ୍ଟସ୍, ନଟ୍ ଇନ୍ ଏ ୱାର୍ଲ୍ଡ ଅଫ୍ ଆଇଡିଆଜ୍ ଅର୍ ଆଇଡଲ୍ସ। ଯେମିତି ତମେ ଆଇଡିଆଲିଜିମ ରେ କହୁଥିଲ, ସେ କହୁଥିଲା ଦ ହୋଲ୍ ୟୁନିଭର୍ସ ଇଜ୍ ଦ ଏକ୍ସଟେନ୍ସନ୍ ଅଫ୍ ଆଇଡିଆ ଆଣ୍ଡ ମାଇଣ୍ଡ, ବଟ୍ ଏଠି ପ୍ରାଗମାଟିଷ୍ଟ ମାନେ ସେଟାକୁ ଜମା ବି ସପୋର୍ଟ କରନ୍ତିନି। ସେମାନେ କଣ କହନ୍ତି? ପ୍ରାଗମାଟିଷ୍ଟ ମାନେ କହନ୍ତି କି ୱାର୍ଲ୍ଡ ଇଜ୍ ଫୁଲ୍ ଅଫ୍ ଫ୍ୟାକ୍ଟ, ଏଥିରେ ଖାଲି ଫ୍ୟାକ୍ଟ ହିଁ ଅଛି, ଯେ ତାର କଜ୍ ଅଛି, ତାର ରିଲେସନ୍ ଅଛି, ତ ସେଇ ଫ୍ୟାକ୍ଟ ବେସିସ୍ ରେ ହିଁ ୱାର୍ଲ୍ଡଟା ହେଇଛି, ନା କି ଆଇଡିଆ ଆଉ ଆଇଡଲ୍ସ କୁ ନେଇକି ହେଇଛି। ଦେୟାର ଇଜ୍ ନୋ ଆବସୋଲ୍ୟୁଟ୍ ଆଣ୍ଡ ଅନଚେଞ୍ଜିଂ ଟ୍ରୁଥ ହେଲା, କିଛି ଗୋଟେ ଆବସୋଲ୍ୟୁଟ୍ ଟ୍ରୁଥ ନାହିଁ, ସବୁ ହଉଛି କ'ଣ ମାନେ ଚେଞ୍ଜେବୁଲ ହେଲା। ଟ୍ରୁଥ ବି ଚେଞ୍ଜ ହେଇଯିବ, ଟାଇମ ଆସିଲେ ଟ୍ରୁଥ ମାନେ ଯୋଉଟାକୁ ଆଜି ଆମେ ସତ କହୁଛେ କାଲି ସେଟା ମିଛ ହେଇଯିବ। ଏମ୍ଫାସିସ୍ ଅନ୍ ଚେଞ୍ଜ, ଚେଞ୍ଜ ଉପରେ ଗୁରୁତ୍ୱ ଦିଏ। ଦ ଏମ୍ ଆଣ୍ଡ ଭାଲ୍ୟୁଜ୍ ଅଫ୍ ଲାଇଫ୍ ଚେଞ୍ଜ ଇନ୍ ଡିଫରେଣ୍ଟ ଟାଇମ୍ସ ହେଲା, ଏମ୍ ଆଉ ଭାଲ୍ୟୁଜ୍ ଡିଫରେଣ୍ଟ ଟାଇମ୍ସ ଅନୁସାରେ ଚେଞ୍ଜ ହୁଏ। ଆମ ଏମ୍ ଆମ ଭାଲ୍ୟୁଜ୍, ମୁଁ ପିଲାବେଳେ ଭାବୁଥିଲି ମୁଁ ବସ୍ ଡ୍ରାଇଭର ହେବି, ଏବେ ମୁଁ ଭାବୁଛି ଆଉ କିଛି ହେବି, ତ ବୁଝିହେଲା। ତ ମୋର ଏମ୍ ଆସ୍ତେ ଆସ୍ତେ ମୋ ଭାଲ୍ୟୁଜ୍ ମୋ ଏମ୍ ସବୁ ଟାଇମ୍ ଅନୁସାରେ ଚେଞ୍ଜ ହେଇ ଯାଉଛି। ଗିଭ୍ସ ମୋର ଇମ୍ପୋର୍ଟାନ୍ସ ଟୁ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର, ପ୍ରେଜେଣ୍ଟ କୁ ଅଧିକ ଗୁରୁତ୍ୱ ଦିଅନ୍ତି, ଫ୍ୟୁଚର କୁ ବି ଅଧିକ ଗୁରୁତ୍ୱ ଦିଅନ୍ତି। କୋଉମାନେ? ପ୍ରାଗମାଟିଷ୍ଟ ମାନେ। ଗିଭ୍ସ ମୋର ଇମ୍ପୋର୍ଟାନ୍ସ ଟୁ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର, ଦ ଅଲ୍ଟିମେଟ୍ ରିଅଲିଟି ଇଜ୍ ନଟ୍
ୱାନ୍ ବଟ୍ ମେନି ହେଲା ଅଲ୍ଟିମେଟ୍ ରିଆଲିଟି, ଯେମିତି ସେଠି ତମେ ପ୍ଲୁରାଲିଷ୍ଟିକ କଥା ପଢ଼ିଥିଲ କି ଗୋଟେ ଓପିନିଅନ ର ବହୁତ ସାରା ଭିୟୁ ଅଛି, ଏଠି ବି ସେମିତି ଅଲ୍ଟିମେଟ୍ ରିଆଲିଟିଟା ଗୋଟେ ନୁହଁ, ବହୁତ ସାରା ରିଆଲିଟି ଅଛି ଯୋଉଟାକୁ ତମକୁ ମାନେ ଦେଖିବାକୁ ପଡିବ, ବେସ୍ଡ ଅନ୍ ସାଇକୋଲୋଜି ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଏଠି ବି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କୁ ଗୁରୁତ୍ୱ ଦିଆଯାଏ, ସବୁ ଇଣ୍ଡିଭିଜୁଆଲ କେବେ ବି ସେମ୍ ହେଇପାରିବେ ନାହିଁ, ସମସ୍ତଙ୍କର ସାଇକୋଲୋଜି ଅନୁସାରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି। ତ ଏଇଟା ଗଲା ପ୍ରିନ୍ସିପଲ। ଦେନ୍ ହଉଛି ଏମ୍ ଅଫ୍ ଏଜୁକେସନ, ନୋ ପ୍ରାୟର ସ୍କିମ୍ ଅଫ୍ ଏଜୁକେସନ ହେଲା, ଏମିତି ଗୋଟେ ସ୍କିମ୍ କରାଯିବନି କି କଲେକ୍ଟିଭଲି ସମସ୍ତଙ୍କୁ ସେଇ ସେମ୍ ସ୍କିମ୍ରେ ହିଁ ପାଠ ପଢା ହବ। ଏଠି ଯେହେତୁ ଆମେ ଚେଞ୍ଜେସ୍ ଉପରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଉପରେ ଗୁରୁତ୍ୱ ଦଉଛେ, ତ ଗୋଟେ ପ୍ରାୟର ସ୍କିମ୍ କରିକି, ପ୍ରାୟର ମିନ୍ସ ହଉଛି ଆଗୁଆ ସ୍କିମ୍ଟେ ବନେଇଦବା ହେଲା, ତ ସେମିତି କରାଯାଏ ନାହିଁ ହେଲା। ନୋ ପ୍ରାୟର ସ୍କିମ୍ ଅଫ୍ ଏମ୍ସ ଅଫ୍ ଏଜୁକେସନ, ଫ୍ଲେକ୍ସିବୁଲ ଆକର୍ଡିଂ ଟୁ ଦ ଚେଞ୍ଜିଂ ନିଡ୍ ଅଫ୍ ଦ ସୋସାଇଟି। ହ୍ୱାଟ୍ ଇଜ୍ ଫ୍ଲେକ୍ସିବୁଲ? ଫ୍ଲେକ୍ସିବୁଲ ମାନେ ହଉଛି ମାନେ ଦେଖିଥିବ ଯୋଉମାନେ ସବୁ ଜିମ୍ନାଷ୍ଟିକ୍ କରନ୍ତି, ଜିମ୍ନାଷ୍ଟିକ୍ ଯୋଉମାନେ କରନ୍ତି ତାଙ୍କ ବଡିଟା ବହୁତ ଫ୍ଲେକ୍ସିବୁଲ ଥାଏ। ଫ୍ଲେକ୍ସିବୁଲ ମାନେ କହୁଛି ତାଙ୍କୁ ଯେମିତି ଗୁଡ଼େଇ ତୁଡ଼େଇ ଯେମିତି କରିଦେବ ସେ ସେମିତି ହେଇଯିବେ, ତ ଏଠି ବି ଏଜୁକେସନଟା ସେମିତି ଫ୍ଲେକ୍ସିବୁଲ ହେବା ଦରକାର, ନିଡ୍ ଅଫ୍ ଦ ଟାଇମ୍ ଅନୁସାରେ ଏଜୁକେସନ ବି ଚେଞ୍ଜ ହେବା ଦରକାର। ସୋସାଇଟି କିଛି ନିଡ୍ କରୁଛି ତ ସେଇ ଅନୁସାରେ ଆମର ଏଜୁକେସନ ସିଷ୍ଟମ ବି ସେଇ ଅନୁସାରେ ହେବା କଥା, ନା କି ଟ୍ରାଡିସନାଲ ଯୋଉଠି ରିଜିଡ୍ ସିଷ୍ଟମ ଅଛି ଏଜୁକେସନ ରେ ସେଇଭଳିଆ ହିଁ ଚାଲିଥିବ ଯଥାକଥିତ ଯୋଉ କହନ୍ତି ସେଇଟା ନୁହଁ, ସୋସାଇଟିର ନିଡ୍ ଅନୁସାରେ ଏଜୁକେସନ ବି ଚେଞ୍ଜ ଆସିବା ଦରକାର। ମିନ୍ସ ଫ୍ଲେକ୍ସିବୁଲ ଆକର୍ଡିଂ ଟୁ ଦ ଚେଞ୍ଜିଂ ନିଡ୍ସ ଅଫ୍ ଦ ସୋସାଇଟି, ଟୁ ଏନାବଲ ଦ ଚିଲଡ୍ରେନ୍ ଟୁ ମିଟ୍ ହିଜ୍ ନିଡ୍ସ ଆଜ୍ ୱେଲ୍ ଆଜ୍ ଦ ନିଡ୍ସ ଅଫ୍ ଦ ସୋସାଇଟି। ତା ନିଜର ନିଡ୍ ଯାହା ତାକୁ ବି ମିଟ୍ କରିବା ଭଳି ଶକ୍ତି ଥିବା ଦରକାର, ତା ସହିତ ସୋସାଇଟିର ନିଡ୍ କୁ ବି ସେ ଫୁଲଫିଲ୍ କରୁଥିବା ଦରକାର ହେଲା। ଟୁ ଡେଭଲପ୍ ସୋସିଆଲ ସ୍କିଲ, ସୋସିଆଲ ସ୍କିଲ ମାନେ କଣ ହଉଛି ଲାଇକ ସୋସାଇଟିରେ ତମେ ଗୋଟେ କାହାକୁ ଗୋଟେ ମାନେ କଣ ଦରକାର ହେଲା ତ ତମେ ଯାଇକି ତା ପାଖରେ ଛିଡ଼ା ହେଇପାରୁଥିବ, ତମର ଗୋଟେ ସୋସିଆଲ ସ୍କିଲ, ସମସ୍ତଙ୍କ ସହିତ ମିଶିବା, ତମର କୋଅପରେସନ କୋଅର୍ଡିନେସନ ଏଇଟା ହଉଛି ସବୁ ସୋସିଆଲ ସ୍କିଲ, ତ ସେଇଟାକୁ ବି ଡେଭଲପ୍ କରେ ପ୍ରାଗମାଟିଜ୍ମ। ଟୁ ଲିଡ୍ ଦ ଷ୍ଟୁଡେଣ୍ଟସ୍ ଟୁୱାର୍ଡସ୍ ଗ୍ରୋଥ ହୁଇଚ୍ ଫର୍ମ ଦ ବେସିସ୍ ଫର୍ ଫର୍ଦର ଗ୍ରୋଥ, ମାନେ ଏମିତି ଗ୍ରୋଥ କରିବ କି ସିଏ ତାର ଫର୍ଦର ଗ୍ରୋଥ ବି କରିପାରୁଥିବ, ନା କି ଏତିକି ମୋର ଗ୍ରୋଥ ରହିଲା ତ ତାପରେ ମୁଁ ଆଉ ଗ୍ରୋଥ କରିପାରିବିନି, ତ ଏଇଟା ରହିବନି, ଏମିତି ଗୋଟେ ଗ୍ରୋଥ ଆଡ଼େ ନଉଥିବ ତାପରେ ସେ ପୁଣି ଫର୍ଦର ଗ୍ରୋଥ କରିପାରୁଥିବ। ଟୁ ଡେଭଲପ୍ ଡାଇନାମିକ ଫ୍ଲେକ୍ସିବୁଲ ଆଣ୍ଡ ଆଡପ୍ଟେବୁଲ ମାଇଣ୍ଡ ହୁଇଚ୍ ଇଜ୍ ଅଲୱେଜ୍ ରିସୋର୍ସେବୁଲ ଆଣ୍ଡ ଇଜ୍ ଏବୁଲ ଟୁ କ୍ରିଏଟ୍ ନ୍ୟୁ ଭାଲ୍ୟୁଜ୍ ଫର୍ ଆନ୍ ଅନ୍ନୋନ୍ ଫ୍ୟୁଚର, ଆମ ଫ୍ୟୁଚର କ'ଣ ଆମେ ଜାଣିନେ, ତ ଆମେ ଏମିତି କିଛି କରିବା, ଆମେ ଏମିତି ରିସୋର୍ସଫୁଲ ହେଇଯିବା କି ଆମ ଅନ୍ନୋନ୍ ଫ୍ୟୁଚର ପାଇଁ ବି ଆମେ ନ୍ୟୁ ଭାଲ୍ୟୁଜ୍ କ୍ରିଏଟ୍ କରିପାରୁଥିବା, ବୁଝିହେଲା। ତ ତମେମାନେ ଯଦି ଆଜି ଠିକ୍ ଟାଇମ୍ରେ ଠିକ୍ ଜିନିଷ ତମେ ଭାଲ୍ୟୁ ଦଉଥିବ ନିଜ ପାଠପଢାକୁ, ନିଜର କ୍ଲାସ୍କୁ, ମୁଁ କ'ଣ କହୁଛି ମ୍ୟାଡମ୍ଙ୍କ କ'ଣ କହୁଛନ୍ତି, ତ ସେଟାକୁ ଭାଲ୍ୟୁ କରିକି ଯଦି ତମେମାନେ ତମେ ଏଇସବୁ କ'ଣ ପାଇଁ କରୁଛ କି ଫ୍ୟୁଚରରେ ତମର ଗୋଟେ ସିକ୍ୟୁର ମାନେ ସିକ୍ୟୁର ଫ୍ୟୁଚର ଗୋଟେ ହବ, ମୁଁ ଆଜି ଯଦି ଓଇଏସ୍ ଟେ ପାଉଛି ତ ମୋର ଗୋଟେ ଲାଇଫଟା ସେଟେଲ ହେଲା, ତମେ ଭାବିବ କି, ତ ସେଇ ଯୋଉ ଡେଭଲପ୍ ଏ ଡାଇନାମିକ ଫ୍ଲେକ୍ସିବୁଲ ଆଡପ୍ଟେବୁଲ ମାଇଣ୍ଡ, ତମ ମାଇଣ୍ଡ କୁ ସେଇଭଳିଆ ଆଡପ୍ଟ କରିବାକୁ ପଡିବ, ତମ ମାଇଣ୍ଡ କୁ ସେଇଭଳିଆ ଦେଖିବାକୁ ପଡିବ କି ମତେ ଆଜି 8 ଘଣ୍ଟାରୁ 9 ଘଣ୍ଟା ପାଠ ପଢିବାର ଅଛି, ତ ସେଇଟା ହଉଛି ଟୁ ଡେଭଲପ୍ ଏ ଡାଇନାମିକ ଫ୍ଲେକ୍ସିବୁଲ ଆଣ୍ଡ ଆଡପ୍ଟେବୁଲ ମାଇଣ୍ଡ ହେଲା। ତ କରିକୁଲମ କ'ଣ ଆସିବ ସେଥିରେ, ପ୍ରାଗମାଟିଜିମରେ କରିକୁଲମ କ'ଣ ଆସିବ, ଆଡଭୋକେଟ୍ସ ଫ୍ଲେକ୍ସିବୁଲ କରିକୁଲମ, ତ ଯଦି ତାର ଏମ୍ ହଉଛି ଫ୍ଲେକ୍ସିବିଲିଟି ତାହେଲେ ତାର କରିକୁଲମରେ ବି ଫ୍ଲେକ୍ସିବୁଲ ରହିବ। ଆକ୍ଟିଭିଟି ସେଣ୍ଟର, ଆକ୍ଟିଭିଟି ସେଣ୍ଟର ମାନେ ଯେମିତି ତମର ହ୍ୟାଣ୍ଡକ୍ରାଫ୍ଟ ହେଲା, ତମକୁ କିଛି ଏକ୍ସପେରିମେଣ୍ଟ କରିବାକୁ ଦିଆଗଲା, କିଛି ଆକ୍ଟିଭିଟି ଦିଆଯାଉଛି, ଯେମିତି ତମର CBSE ସ୍କୁଲ ମାନଙ୍କରେ ବହୁତ ଆକ୍ଟିଭିଟିଜ ତାଙ୍କର ଦିଆଯାଏ, ତ ସେମାନଙ୍କୁ ଆକ୍ଟିଭିଟିଜ କ'ଣ ପାଇଁ ଦିଆହଉଛି, କାରଣ ସେମାନେ ଲର୍ଣ୍ଣିଂ ବାଇ ଡୁଇଂ ହେଲା, ଯୋଉଟା କୁହାଯାଏ ମାନେ କିଛି କରିକି ସେଥିରୁ ସେମାନେ ଶିଖନ୍ତି ହେଲା, ଆକ୍ଟିଭିଟି କିଛି କରିକି ସେଥିରୁ ସେମାନେ ଶିଖନ୍ତି। ଦେନ୍ ଫ୍ଲେକ୍ସିବଲ ଡାଇନାମିକ ଆଣ୍ଡ ଇଣ୍ଟିଗ୍ରେଟେଡ୍ କରିକୁଲମ ହୁଇଚ୍ ଏଡ୍ସ ଦ ଡେଭଲପିଂ ଚାଇଲ୍ଡ ଆଣ୍ଡ ଦ ଚେଞ୍ଜିଂ ସୋସାଇଟି ମୋର ଆଣ୍ଡ ମୋର ଆଜ୍ ଦ ନିଡ୍ସ ଡିମାଣ୍ଡ ଆଣ୍ଡ ସିଚୁଏସନ ରିକ୍ୱାର୍। ଯଦି ମୁଁ ଫ୍ଲେକ୍ସିବୁଲ ହେବି ତାହେଲେ ମୋତେ ଯଦି କିଛି ଡିମାଣ୍ଡ ଆସୁଛି ସୋସାଇଟିରୁ, କିଛି ସିଚୁଏସନ ମୋ ଠାରୁ ଡିମାଣ୍ଡ କରୁଛି, ତାହେଲେ ସେ କରିକୁଲମ ଏଭଳି ବନେଇବା ଦରକାର କି ଛୁଆଟା ମାନେ ଜାଣିପାରିବ କି ଗୋଟେ ଚାଇଲ୍ଡ ଡେଭଲପ କରିପାରିବ କି କେମିତି ମୁଁ ଏ ଚେଞ୍ଜିଂ ସୋସାଇଟିରେ ନିଜକୁ ସଷ୍ଟେନ୍ କରିପାରିବି। ବେସ୍ଡ ଅନ୍ ଦ ପ୍ରିନ୍ସିପଲ ୟୁଟିଲିଟି
इंटीग्रेशन इंटरेस्ट एंड एक्सपीरियंस एक्सपीरियंस रो इंटीग्रेशन हबो इंटरेस्ट रो इंटीग्रेशन हबो केमिति हबो जदि मु करिकुलम रे मोर यूटिलिटी उपरे गुरुत्व दिया जायथो जदि मु एमिति किछि सिखिथिबि ताहाले मोर इंटरेस्ट हो बा मो एक्सपीरियंस रो इंटीग्रेशन आसि परिबो ओनली दो सब्जेक्ट्स व्हिच आर यूटिलिटी टू द स्टूडेंट शुड बी इंक्लूडेड इन द करिकुलम जो स्टूडेंट को जो सब्जेक्ट गुड़ा यूटिलिटी दे पारुछि माने से किछि यूज हे परिबो सोसाइटी रे गोटे स्टूडेंट भी आम समस्त सोसाइटी पाई काम करुचे जदि आमर किछि आज गोटे मनकर मु किछि पढ़ीथिबि किंतु गोटे धाड़िए कहि पारु नथिबि ताले से पाठ पढ़ार यूटिलिटी कौन किछि नाही तो एमिति करिकुलम डेवलप करवा दरकार जो थिरे स्टूडेंट जहाँ स्टूडेंट जमी गोटे सोसाइटी रो यूटिलिटी रे आसी पारु थिबो लैंग्वेज लैंग्वेज हाइजीन हिस्ट्री ज्योग्राफी सब कमा दिया है लैंग्वेज हाइजीन हिस्ट्री ज्योग्राफी फिजिक्स मैथ साइंस होम साइंस एग्रीकल्चर सोशियोलॉजी साइकोलॉजी तो यही सब्जेक्ट उपर से गुरुत्व देते करिकुलम एंड करिकुलम शुड इनक्लूड रीडिंग राइटिंग काउंटिंग एंड क्राफ्ट वर्क जोड़ा मुझे कहली हैंड क्राफ्ट जोड़ा सब मान स्कूल मानकर देखते बो कागज को मेल्ट करके किसी बना हुए चॉकलेट जरिक यूज करके तुम घर डेकोरेटिव जिनस तो सब क्राफ्ट वर्क एंड सीटा हाँ आईटा गोटे इम्पोर्टेन्ट पॉइंट जोड़ा मुझे ब्राकेट बुले कि नेग्लेक्ट द पोएट्री एंड आर्ट जोड़ा मैंने से मैंने कहते कौन कि प्राक्टिकल नॉलेज आमको दरकार ना तो पोएट्री आर्ट से किसी इम्पोर्टेन्स लगुन है पोएट्री आउ आर्ट एडा किसी इम्पोर्टेन्स लगुन तो करिकुलम रे पोएट्री आउ आर्ट रिच्छे मानने काम ना प्रैग्मेटिस्ट मैंने बिलीव करते देन हूँ मेथड ऑफ टीचिंग मेथड ऑफ टीचिंग रे कौन वेरी टीचिंग मेथड्स टू मीट ईच इंडिविजुअल जमी तुमको कही गोटे प्रायर स्कीम रही गोटे यही स्कीम बनवा कलेक्टिवली समस्त पाठ पढ़ा हाब सेमती नुह टीचिंग मेथड टा भारी कर फ्रम इंडिविजुअल टू इंडिविजुअल कारण समस्त लर्निंग स्टाइल अलग समस्त इंडिविजुअल डिफरेन्सेस अच्छी तो से अनुसार समस्त को अलग अलग टीचिंग मेथड रे पढ़ा हाब एक्टिविटी एज द बेसिस ऑफ टीचिंग एंड लर्निंग लर्निंग हो बा टीचिंग हो एक्टिविटी मेथड टा सेठी बेस रहइबो एक्टिविटी अनुसार सब जिनस हम लर्निंग बाय डूइंग एडा ऑलरेडी मु कहि सारिछि डिस्कशन क्वेश्चनिंग एंड इंक्वायरी हला डिस्कशन करा जइबो क्वेश्चनिंग करइबो त माने टीचर भी क्वेश्चन करइबो स्टूडेंट भी क्वेश्चन करइबो इंक्वायरी मेथड हबो कोन कोन कले आउ आगु करबेबा देन प्रॉब्लम सॉल्विंग मेथड गोटे प्रॉब्लम आसला तमे ताकु निजे सॉल्व कर तमे गोटे क्वेश्चन आज लेखिलो तमे निजे आंसर तार खोज देन प्रोजेक्ट मेथड प्रोजेक्ट किसी दिजाव मानते तुम गोटे गोटे कौन आज या जो थे मानते जो साइंस प्रोजेक्ट जमी तुम दि जाए तो से प्रोजेक्ट मेथड है रहा मेथड ऑफ टीचिंग देन हूँ रोल ऑफ टीचर प्रैग्मेटिस्ट मैंने टीचर रोल विषय कौन कही टू अंडरस्टैंड इंडिविजुअल डिफरेंसेस जोड़ा ऑलरेडी तुमको कही सारी बहुत जगह कही सारे एंड टीच अकॉर्डिंग टू द एप्टीट्यूड एंड एबिलिटीज ऑफ द इंडिविजुअल टीचर कौन कि मु तुम मानने तुम मान बुद्धि कि नहीं कि पाठ पढ़े ना कि आसिकी मु दिल्ली यूनिवर्सिटी रे पीएचडी करछि बोली मु आसिकी इंग्लिश रे खाली फोपाड़ी चलिबी तो तुम मान तो किसी बुझु नथिबो से टीचर से टीचिंग रे भी किसी भैल्यू रहिलानी भैल्यू रहिला कि जदि मु तुम मान को जहां पढ़ाऊँ तुम मान जो बुझी पार न ताहले से पाठ पढ़ा रे किसी भैल्यू ना से टीचिंग रे भी किसी भैल्यू ना टीचिंग लर्निंग रे किसी भी भैल्यू ना टू अंडरस्टैंड इंडिविजुअल डिफरेंस एंड टीच अकॉर्डिंग टू द एप्टीट्यूड एंड एबिलिटीज ऑफ द इंडिविजुअल हला इंडिविजुअल एबिलिटीज तार एप्टीट्यूड अनुसार पाठ पढ़ाइबा टू टीच स्टूडेंट्स थिंग्स दैट आर प्रैक्टिकल फॉर लाइफ एंड एनकरेज देम टू ग्रो इनटू बेटर पीपल केमिति से माने गोटे भल लोक हो पारे आगे गोटे गुड सिटीजन हो पारे देश जाति किसी कम आसपारे सोसाइटी किसी कम आसवे तो से प्राक्टिकाल नलेज देवाक पड़ो एनकरेज करा पड़ो कि तुम ग्रो कर जहाद्वारा तुम गोटे भल मनीषटे फ्यूचर में बाहरी पार टू प्रोवाइड अपॉर्चुनिटीज फॉर द नेचुरल डेवलपमेंट ऑफ इननेट क्वालिटीज ऑफ द चिल्ड्रन इननेट क्वालिटीज लाइक गोटे छुआ चाहूँगी तार पाठ होनी तो घर समस्त समय गाड़ी करे तोर पाठ होनी तो टीचर टा भी गाड़ी करू तो पाठ पढ़ी पार्थ भल गोटे टीचर फास्ट बुझा दरकार ये छुआ भितर इननेट क्वालिटी कौन अच्छे से डांस करने भल पाऊँच से गार्डेनिंग रे बेसी भल पाऊँच से मानने डायरी फायरी फार्म खोलिया चाहूँगी तो कौन करा चाहूँगी तो से इननेट क्वालिटीज टा को गोटे टीचर बुझी पार्थिया दरकार अनुसार से पुपिल को तार अपॉर्चुनिटी भी देवा दरकार टू एनेबल द स्टूडेंट्स टू डेवलप वैल्यूज फॉर हिमसेल्फ
କେମିତି ସେ ନିଜ ପାଇଁ ତାର ନିଜର ଭାଲ୍ୟୁ କରିବା ସେ ନିଜେ ଶିଖିବା ଦରକାର। ବେଳେବେଳେ ଆମେ କ'ଣ କହୁ, ହଁ ମୁଁ ଗୋଟେ OAS ପକେଇ ଦେଇଛି କୋଉ ମୋର ହବ, ଏମିତି ଆମେ ବେଳେବେଳେ ଭାବୁ ହେଲା। ବହୁତ ସାରା ଏକ୍ସାମରେ ଆମ ମୁଣ୍ଡରେ ଏହା ଆସିଲେ, ମୁଁ IAS କୁଆଡେ ହେବି, ମୁଁ ଖାଲି IAS ପାଇଁ ପକେଇ ଦେଇଛି ନା, ହେଲା। ଫାର୍ଷ୍ଟ ତ ନିଜର ତମେ ଭାଲ୍ୟୁ କରିପାରୁନ, ସେଇଠି ହିଁ ତମର 100% ମାର୍କ କମିଗଲା। ଯଦି ତମେ ନିଜର ଭାଲ୍ୟୁ କରିପାରୁନ, ତାହେଲେ ତମେ ସେ ଜାଗାକୁ କେବେ ପହଞ୍ଚି ପାରିବନି। ତ ଟୁ ଏନାବଲ୍ ଦ ଷ୍ଟୁଡେଣ୍ଟ ଟୁ ଡେଭଲପ୍ ଭାଲ୍ୟୁଜ୍ ଫର ହିମସେଲ୍ଫ, ନିଜକୁ ଆଣି ନିଜେ ଭାଲ୍ୟୁ କରିବା ଦରକାର। ଟୁ କ୍ରିଏଟ୍ ଏ ରିଅଲ୍ ଲାଇଫ୍ ସିଚୁଏସନ୍, ହେଲା, ସିଚୁଏସନ୍ କ୍ରିଏଟ୍ କର କି କେମିତି ଗୋଟେ ରିଅଲ୍ ଲାଇଫ୍ରେ ମୁଁ ସୋସାଇଟିରେ କେମିତି ରହିବି, ରିଅଲ୍ ଲାଇଫ୍ ସିଚୁଏସନ୍ ମୋର କ'ଣ ହବ, ଆକ୍ଚୁଆଲି ମୁଁ ରିଅଲି କ'ଣ, ତ ସେଇ ସିଚୁଏସନ୍ ତା ପାଇଁ କ୍ରିଏଟ୍ କରିବା ଦରକାର। ଟୁ ଏନକରେଜ୍ ଷ୍ଟୁଡେଣ୍ଟ ଟୁ ଡିସ୍କଭର ଆଣ୍ଡ ଏକ୍ସପେରିମେଣ୍ଟ, ଯୋଉଟାକି ମୁଁ କହିଦେଇଛି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ପାଇଁ ଡିସ୍କଭର ସେ ନିଜେ ନିଜେ କରୁ, ଫ୍ରେଣ୍ଡ ଫିଲୋସଫର ଆଣ୍ଡ ଗାଇଡ୍, ଯୋଉଟା ଆଇଡିଆଲିଜିମରେ ଥିଲା ଏଠି ବି ସେଠି ଅଛି, କି ସେ ଫ୍ରେଣ୍ଡ ହିସାବରେ କାମ କରିବ, ସେ ଫିଲୋସଫର ହିସାବରେ କାମ କରିବ, ଆଣ୍ଡ ସେ ଗାଇଡ୍ ହିସାବରେ କାହା ପାଇଁ, ତାର ପୁପିଲ ପାଇଁ, ମାନେ ତା ଷ୍ଟୁଡେଣ୍ଟ ପାଇଁ, ହେଲା। ଫ୍ରେଣ୍ଡ ଫିଲୋସଫର ଆଣ୍ଡ ଗାଇଡ୍ ହିସାବରେ ଯେତେବେଳେ ଦରକାର ଫ୍ରେଣ୍ଡଲି ମିଶି ପାରୁଥିବ, ଗୋଟେ ଷ୍ଟୁଡେଣ୍ଟ ଆସିକି ତାର ସବୁ ମାନେ ତା ଘରେ ଫ୍ୟାମିଲିରେ ଯଦି କିଛି ପ୍ରୋବ୍ଲେମ ଅଛି କି ତାର ଯାହା ବି ପ୍ରୋବ୍ଲେମ ହଉଛି ତା ଟିଚର ସହିତ କହିପାରୁଥିବ, ତାର ଫିଲୋସଫର ମାନେ ତୁ ଏଇ କାମ କର ଆଗକୁ ତୋର ଏଇଆ ହବ, ତ ସେଇଟା ବି ସେମିତି ତାକୁ ହେଲ୍ପ କରିଥିବ, ଗାଇଡ୍ ପ୍ରତିଟି ଷ୍ଟେପରେ ତାକୁ ଗାଇଡ୍ କରିପାରୁଥିବ, ହେଲା। ଦେନ୍ ନ୍ୟାଚୁରାଲ ମୋଟିଭେସନ, ନ୍ୟାଚୁରାଲ ମୋଟିଭେସନ ମାନେ କ'ଣ, ଖାଲି ତମେ ସନ୍ଦୀପ ମାହେଶ୍ୱରୀ ଭିଡିଓ ଦେଖିଦେଲେ 5 ମିନିଟ୍ ପାଇଁ ମୋଟିଭେଟ ହେଇକି ରହିବ, ତାପରେ ଯାହା ତମର ଇନଷ୍ଟିଙ୍କ ଯାହା ଅଛି କ୍ୱାଲିଟି ସେଠିକି ପଳେଇ ଆସୁଛ, ସେଟା ନାହିଁ। ମୋଟିଭେସନ ସବୁବେଳେ ନ୍ୟାଚୁରାଲ ହେବା ଦରକାର। ଯଦି ମୁଁ ଆଜି ପାଠ ପଢୁଛି, ତ ମୋ ମୋ ବାପା ମାଆଙ୍କ ପାଇଁ, ମୋ ଭାଇ ଭଉଣୀ, ମୋ ଫ୍ୟାମିଲି ପାଇଁ, ମୋ ମୋ ରାଜ୍ୟ ପାଇଁ ମୁଁ ପାଠ ପଢୁଛି, ଯଦ୍ୱାରା କି ମୁଁ ମୋ ସୋସାଇଟି ପାଇଁ କିଛି କାମରେ ଆସିବି। ଆଉ ସନ୍ଦୀପ ମାହେଶ୍ୱରୀ ଭିଡିଓ, କାହା ଭିଡିଓ କେତେ ଟାଇମ୍ ତମ ମୁଣ୍ଡରେ ରହିବ, 5 ମିନିଟ୍, ନହେଲେ 10 ମିନିଟ୍, ନହେଲେ 2 ଦିନ, ତାପରେ ତ ତମେମାନେ ଭୁଲିଯିବ। ତ ନ୍ୟାଚୁରାଲ ମୋଟିଭେସନ ଆସିବା ଦରକାର, ନା କି ଗୋଟେ ତମ ଉପରେ ଇମ୍ପୋଜ୍ କରାହବ, ତମକୁ ମୋଟିଭେସନ ଦିଆଯିବ ପଢେ ପଢେ, ସେମିତି ନୁହଁ। ତମ ଭିତରୁ ଆସିବା ଦରକାର କି ମୁଁ ପଢିବାକୁ ଚାହୁଁଛି, ତ ସେଇଟା କହନ୍ତି ନ୍ୟାଚୁରାଲ ମୋଟିଭେସନ, ହେଲା। ଦେନ୍ ହଉଛି ରୋଲ୍ ଅଫ୍ ଷ୍ଟୁଡେଣ୍ଟ। ରୋଲ୍ ଅଫ୍ ଷ୍ଟୁଡେଣ୍ଟ କ'ଣ, ସେଣ୍ଟ୍ରାଲ ଫିଗର ଇନ୍ ଦ ଫିଲୋସଫି, ପ୍ରାଗମାଟିଷ୍ଟ ମାନେ ବି କହୁଛନ୍ତି ଚାଇଲ୍ଡ ହଉଛି ସେଣ୍ଟର ଅଫ୍ ସେଣ୍ଟର ସେଣ୍ଟ୍ରାଲ ଫିଗର। ଦେନ୍ ଆକ୍ଟିଭ ପାର୍ଟିସିପାଣ୍ଟସ୍ ରହିବ, ଯଦି ତମେମାନେ ଆକ୍ଟିଭଲି ପାର୍ଟିସିପେଟ୍ ନ କରିବ ପାଠ ପଢାରେ, ଖାଲି କହିବ ସବୁବେଳେ କି ଆମକୁ ସବୁ ଦେଇଦିଅ ଆମେ ପଢିଦବୁ ତାପରେ ପରୀକ୍ଷାରେ ଯାଇକି ଲେଖିଦବୁ, ସେୟା ନୁହେଁ। ତମେମାନେ ନିଜେ ନିଜେ ପାଠ ପଢିବ, ନିଜେ ନିଜେ ସବୁ ରିସର୍ଚ୍ଚ କରିବ, ଯାହା ମାନେ ନୂଆ ନୂଆ ଜିନିଷ କ'ଣ ଅଛି, ରିଅଲିଜିମ କ'ଣ ଅଛି, ପ୍ରାଗମାଟିଜିମ କ'ଣ, ସବୁ ନୂଆ ନୂଆ ଜିନିଷ ଶିଖିବ। ଆଉ ତମର GS ପାର୍ଟ ହଉ, ତମେମାନେ କ'ଣ କ'ଣ କରେଣ୍ଟ ଆଫେୟାର କୋଉଟା କୋଉଟା କୋଉ କୋଉ ପାର୍ଟ ପଢିଲେ ପରୀକ୍ଷା ପାଇଁ ଉପଯୋଗୀ, ଇଂଲିଶରେ କୋଉ କୋଉ ପାର୍ଟରୁ କୋଶ୍ଚିନ୍ ଆସୁଛି, 2 ବର୍ଷ 3 ବର୍ଷର କୋଶ୍ଚିନ୍ ଦେଖିବ, ତ ଏଇଟା କହନ୍ତି ଆକ୍ଟିଭ ପାର୍ଟିସିପାଣ୍ଟ, ମାନେ ତମେମାନେ ବି ପାର୍ଟିସିପେଟ କରିବ, ଆମମାନେ ବି କରିବ, ତାପରେ ଗୋଟେ ଫ୍ରୁଟଫୁଲ ମାନେ ଗୋଟେ ରେଜଲ୍ଟ ଆସିବ। ଟୁ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ କରିବ, କ'ଣ କ'ଣ ହଉଛି, କ'ଣ କ'ଣ ନାଇଁ, ହଉନି କାହିଁକି ହଉନି, ତାର କାରଣ କ'ଣ, ତ ସେଟା ହଉଛି ଏକ୍ସପେରିମେଣ୍ଟ। ଲର୍ଣ୍ଣିଂ ବାଇ ଡୁଇଂ, ଅଲରେଡି ମୁଁ ବୁଝେଇ ସାରିଛି, ଲର୍ନ ଥ୍ରୁ ପର୍ସନାଲ ଏକ୍ସପିରିଏନ୍ସ, ନିଜର ଏକ୍ସପିରିଏନ୍ସ ଦ୍ୱାରା ସବୁକିଛି ଲର୍ନ କରିବ। ତମେ ଯଦି ନିଜେ କିଛି ଆଜି ଭୁଲ କରୁଛ, ସେଇ ଭୁଲଟାକୁ ଭୁଲ ଭାବନି, ସେଟା ଗୋଟେ ଏକ୍ସପିରିଏନ୍ସ ଭାବ କି ମୋର ଏଇ ଭୁଲ ଯୋଗୁଁ ମୁଁ ଏ ବର୍ଷ ସିଲେକ୍ଟ ହେଲିନି, ତ ଆର ବର୍ଷ ଏଇ ଭୁଲ ମୁଁ ଆଉ ରିପିଟ କରିବିନି। ତ ଲର୍ନ ଥ୍ରୁ ପର୍ସନାଲ ଏକ୍ସପିରିଏନ୍ସ। ଟୁ ଇଣ୍ଟରାକ୍ଟ ୱିଥ୍ ଏନଭାୟରମେଣ୍ଟ, ଏନଭାୟରମେଣ୍ଟ ସହିତ, ଯେମିତି ରିଅଲିଜିମ୍ ବି କହିଥିଲା ସୋସିଆଲ ଏନଭାୟରମେଣ୍ଟ ସହିତ ଇଣ୍ଟରାକ୍ଟ କରିବାକୁ, ସେମିତି ପ୍ରାଗମାଟିଜିମ୍ ବି କହିଛି ଟୁ ଇଣ୍ଟରାକ୍ଟ ୱିଥ୍ ଦ ଏନଭାୟରମେଣ୍ଟ, କାରଣ ସେଇଟା ହିଁ ତ ଏନଭାୟରମେଣ୍ଟ ଯଦି ନ ରହିବ ଆମେମାନେ କେମିତି ରହିବା, ତ ଏନଭାୟରମେଣ୍ଟ ସୋସିଆଲ ଏନଭାୟରମେଣ୍ଟ ସହିତ ଇଣ୍ଟରାକ୍ଟ କରିବାକୁ କହିଛି। ଦେନ୍ ଡିସିପ୍ଲିନ କ'ଣ, ଡିସିପ୍ଲିନ ଏଠି ବି ଫ୍ରିଡମ୍ ଟୁ ଦ ଚିଲଡ୍ରେନ୍, ଇମ୍ପୋଜ୍ ଡିସିପ୍ଲିନ ରହିବ ନାହିଁ, ପନିସମେଣ୍ଟ ରହିବ ନାହିଁ, ସେଲ୍ଫ ଡିସିପ୍ଲିନ ରହିବ, ସୋସିଆଲ ଡିସିପ୍ଲିନ ରହିବ। ସୋସିଆଲ ଡିସିପ୍ଲିନ କ'ଣ, ଯଦି ମୁଁ କାଲି ରାତି 12ଟାରେ ଡ୍ରିଙ୍କସ କରିକି ରୋଡ ଉପରେ ପଡ଼ିବି, କାହାକୁ ବାଡ଼େଇବି ଯାଇକି, ତ ମୋର ଗୋଟେ ସୋସିଆଲ ଡିସିପ୍ଲିନ ରହିଲାନି, ମତେ ସୋସିଆଲ ଡିସିପ୍ଲିନ ବି ମାନେ ମେଣ୍ଟେନ କରିବାର ଅଛି। ସୋସାଇଟିରେ କେମିତି ଚଳନ୍ତି, କାହାକୁ ବଡ଼ ଲୋକମାନଙ୍କୁ କେମିତି କହନ୍ତି, ଟିଚର୍ସ ମାନଙ୍କୁ ଦେଖିଲେ ରାସ୍ତାରେ ପ୍ରଣାମ କରିବା କଥା, ତ ଏଇଟା ହଉଛି ମୋର ସୋସିଆଲ ଡିସିପ୍ଲିନ। ସୋସିଆଲ ଡିସିପ୍ଲିନ ବି ମତେ ମେଣ୍ଟେନ କରିବା ଅଛି, ତା ସହିତ ସେଲ୍ଫ ଡିସିପ୍ଲିନ, ମାନେ ମୁଁ ନିଜେ ନିଜେ ଡିସିପ୍ଲିନ ହେବି, ମୋ ଉପରେ ଇମ୍ପୋଜ୍ କରା ହବନି ଡିସିପ୍ଲିନ, କି ମୁଁ ଭୁଲ କରୁଛି ବୋଲି ମତେ ପନିସମେଣ୍ଟ ଦବ, ଏଇଟା ବି ଏଇ ଡିସିପ୍ଲିନ କଥାକୁ ବି ମାନେ ସପୋର୍ଟ କରେନି ପ୍ରାଗମାଟିଜମ।
देन स्कूल स्कूल कौन रहा है वो मिनिएचर सोसाइटी अपोज ट्रेडिशनल स्कूल जमती कि ट्रेडिशनली तुम सब स्कूल थिला जोड़ा रिजिड एजुकेशन सिस्टम जो थे कि माने से किसी फ्लेक्सिबिलिटी ना से माने सोसाइटी रो नीड अनुसार से किसी चेंजेस आसुनि से जहाँ अच्छे से ही अच्छी तुमको सेटा पढ़िया को बाध्य तो सही सब ट्रेडिशनल स्कूल सिस्टम को भी प्रैग्मेटिस्ट अपोज करे स्कूल इनटू वर्कशॉप्स एंड लैबोरेटरीज लैबोरेटरीज वर्कशॉप भाव में काम करवा दरकार मैंने किसी एक्सपेरिमेंट हो पार्थ्य सेटी एनी सोशल एनवायरनमेंट व्हिच इंस्पायर द चिल्ड्रन फॉर एक्सपेरिमेंटेशन कॉन्स्टिट्यूट एज स्कूल है स्कूल केवल नुह कि 10टा जाएंगे 4टा जो आसुथिबो सेटा होची स्कूल ना सी कहूची एनी सोशल एनवायरनमेंट व्हिच इंस्पायर द चिल्ड्रन फॉर एक्सपेरिमेंटेशन सेटा को ही हमें स्कूल को हला देन तमर होची एक्जिस्टेंशियलिज्म द टर्म एक्जिस्टेंशियलिज्म सीम्स टू हैव बीन कॉइन्ड बाय द फ्रेंच फिलोसोफर गैब्रियल मार्केल एंड अडॉप्टेड बाय जेन पोल सार्ट एटिमोलॉजिकली मीनिंग द एक्जिस्टेंस फ्रॉम टू जर्मन वर्ड्स एक्स एंड एक्जिस्टेंस तो सेटा को हमें कहूचे कि व्हिच स्टैंड आउट दैट व्हिच इमर्जेस सजेस्ट दैट एक्जिस्टेंशियलिज्म इज ए फिलोसोफी दैट इमर्ज आउट ऑफ प्रॉब्लम ऑफ लाइफ प्रॉब्लम ऑफ लाइफ मीन्स कौन कि तुमर मानने इंडिविजुअल प्रॉब्लम जहाँ अच्छे तुम्हें जब से बाहरी पार न ताहले तुम मैंने गोटे सोसाइटी रे केमिति निज को माने गोटे फ्रीडम तुम पाइपरि तुम मानक कौन दरकार कि गोटे निजर जो आब्सोल्युट फ्रीडम तुमको दरकार है तुमको आब्सोल्युट फ्रीडम हेले कह तुम लाइफ रे जहाँ प्रॉब्लम अच्छी तुम निजे सॉल्व कर पार माने इट्स ओवरराइडिंग कंसर्न इज द इंडिविजुअल एंड इट्स प्राइमरी वैल्यू इज द आब्सोल्युट फ्रीडम मु खाली फ्रीडम कथा कहूनी absolute freedom means hoche freedom ro broad concept jota to seta of the person who is only what he se nije jaha se reya se make himself to be kon se heba chaunchi se nije vishwas karibo and who is the final and exclusive arbiter of the values he freely determines for himself taro value kon heba darkar se nije gote loko nije chwadi taro value karibo great emphasis is placed on art on literature and the humanistic studies और इन दिस एरियाज दैट माइंड फाइट हिमसेल्फ तो आर्ट ह्यूमनिस्टिक स्टडीज जोड़ा तुम आर्ट सब्जेक्ट हम लिटरेचर आप गुरुत्व दिया जाए तो व्हाट आर द फंडामेंटल प्रिंसिपल ऑफ एक्जिस्टेंशियलिज्म ओनली मटेरियल वर्ल्ड इज ट्रू एटा हूँ मानते आइडियालिज्म पूरा आइडियालिज्म कह ना मटेरियल वर्ल्ड रही एक्जिस्टेंस ही ना तो ये कहूँ केवल गोटे जिन ट्रू से मटेरियल वर्ल्ड man has independent existence man's development depend on himself man hi hochi independent existence jodi ke rochi se hochi man man no development depend on himself hala jodi mor development houni to mo jogu hi houni jodi mor development hochi tale mor pai hi hochi there is no ultimate aim of human life indi ke ultimate aim nahi ki mote e hi ebar ach samay anusar mo aim bhi change he jauchi man is free to select but that need to be welfare oriented selection taku free diya hai absolute freedom kotha ko hai na absolute freedom mane kon se free se select kariya jaha bhi se select kariya chahunchi se select kintu seta society pe harmful na hoba abashyak jemte tumko mu naturalism padhila bele kahithili ki tumko fundamental right diya jai je ta mane nu jo anya ro fundamental right ko tumhe jai kon violate kar dabo बुझेला ना नहीं तो मैन इज फ्री टू सिलेक्ट बट दैट नीड टू बी वेलफेयर ओरिएंटेड सिलेक्शन माने किछ मंगल होथिबो सोसाइटी रो किछ मंगल होथिबो कहार अमंगल हो नथिबो तो सेइटा होची वेलफेयर ओरिएंटेड सिलेक्शन करि परबो देन होची एम्स ऑफ एजुकेशन टू एनेबल चिल्ड्रन फॉर रिस्पोंसिबल सिलेक्शन हला जेंदी वेलफेयर ओरिएंटेड सिलेक्शन सेंदी रिस्पोंसिबल सिलेक्शन जदि सेटा रिस्पोंसिबल सिलेक्शन तल सेटा वेलफेयर करबो जदि सेटा रिस्पोंसिबिलिटी नो इरेस्पोंसिबल सिलेक्शन करिचि तल सेटा सोसाइटी रे हार्म करबो टू एनेबल चिल्ड्रन फॉर रिस्पोंसिबल सिलेक्शन टू अवेक सेल्फ रियलाइजेशन इन चिल्ड्रन चिल्ड्रन नो सेल्फ रियलाइजेशन करबो मु निजे कोन मु कोन करबा को चाहू छी मु केमिति मो प्रॉब्लम सॉल्व करबे सेटा होची सेल्फ रियलाइजेशन टू मेक चिल्ड्रन स्ट्रांग एंड करेजियस हेला स्ट्रांग करबो एंड करेजियस साहसी करबो टू डेवलप एबल ह्यूमन स्पेसेस गोटे ह्यूमन स्पेसेस से करबा को चाहे एजुकेशन एम एमिति हेबा दरकार कि ह्यूमन गोटे एबल ह्यूमन स्पेसेस न कि एबल नो माने किछि से माने काम रे आसुना जोटा कि आमर देखिबो जेतेबेले आमर जो आमर कोन सेटा ह्यूमन इंडेक्स जो बना जाए
ଗୋଟେ ଦେଶର ଯଦି ତାର ପପୁଲେସନ ଯଦି ରୋଗାଗ୍ରସ୍ତ ହେଇଯିବେ, ହେଲ୍ଥ ତାଙ୍କୁ ଭଲ ମିଳିବନି, ଏଜୁକେସନ ଭଲ ମିଳିବନି, ତ ସେମାନେ ରହିକି ବି ସେ ଦେଶରେ କିଛି ଉପଯୋଗୀ ନୁହଁ, ଖାଲି ମାନେ ଡିପେଣ୍ଡେଣ୍ଟ ହେଇକି ରହିବେ ସମସ୍ତେ। ଟୁ ଡେଭଲପ୍ ଏବୁଲ୍ ହ୍ୟୁମାନ ସ୍ପେସେସ ମାନେ ସେମାନେ କିଛି ୟୁଟିଲିଟି ତାଙ୍କର ଆସିବା ଦରକାର, ସୋସାଇଟିରେ ତାଙ୍କର କିଛି ୟୁଟିଲିଟି ଆସିବା ଦରକାର। ଦେନ୍ ହଉଛି କରିକୁଲମ, ଇଟ୍ ସୁଡ୍ ବି ୱାଇଡ୍, ୱାଇଡ୍ ରହିବ, ବହୁତ ସାରା ସବଜେକ୍ଟ ତା ଭିତରେ ରହିବ, ଆର୍ଟ୍ସ ଆଉ ହ୍ୟୁମାନିଟିଜ୍, ଫାଇନ୍ ଆର୍ଟ୍ସ ଏଡ଼ାକର ବି କ୍ରିଏଟିଭ ହେଲା, ଏଇଟା ସବୁ କ୍ରିଏଟିଭ ଆକ୍ଟିଭିଟିଜ୍, ଫାଇନ୍ ଆର୍ଟ୍ସ, ହ୍ୟୁମାନିଟିଜ୍ ସବଜେକ୍ଟ ଏଡ଼ା ସବୁ ରହିବ। ପ୍ରୋମିନେଣ୍ଟ ପ୍ଲେସ୍ ଟୁ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର, ଲିଟରେଚର ଆଉ ଲାଙ୍ଗୁଏଜ୍କୁ ବି ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି। ଏକ୍ସରସାଇଜ୍, ଫିଜିକାଲ ଏକ୍ସରସାଇଜ୍, ସ୍ପୋର୍ଟସ୍କୁ ବି କମ୍ପଲସରି କରାଯିବ। ଶୁଣ, କମ୍ପଲସରି ଏଇଟା ଅଛି ହେଲା, ପୁରା କମ୍ପଲସରି ରହିବ। ନୋ ପ୍ଲେସ୍ ଫର୍ ସବଜେକ୍ଟ ଲାଇକ୍ ରିଲିଜିଅନ୍ ଆଣ୍ଡ ଫିଲୋସଫି ଆଣ୍ଡ ଗଡ୍, ଗଡ୍ ଫିଲୋସଫି ରିଲିଜିଅନ୍ ଏଗୁଡ଼ିକର କୌଣସି ବି ସ୍ଥାନ ନାହିଁ ଆମର ଏକ୍ଜିଷ୍ଟାଲିଜିମ୍ରେ। ଦେନ୍ ମେଥଡ୍ ଅଫ୍ ଟିଚିଂ, ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟସ୍ ବୋଥ୍ ଆର୍ ଫ୍ରି ଟୁ ଆସ୍କ କ୍ୱେଶ୍ଚିନ୍, ଟୁଗେଦର ଦେ ଡିସ୍କଭର ଆଣ୍ଡ ନଲେଜ୍ ହେଲା। ସେମାନେ ପରସ୍ପର କ୍ୱେଶ୍ଚିନ୍ କରିପାରିବେ, ଟିଚର୍ ବି ଷ୍ଟୁଡେଣ୍ଟକୁ କ୍ୱେଶ୍ଚିନ୍ କରିପାରିବ, ଷ୍ଟୁଡେଣ୍ଟ ବି ଟିଚର୍କୁ କ୍ୱେଶ୍ଚିନ୍ କରିପାରିବ। ଟୁଗେଦର ଦେ ଡିସ୍କଭର ନଲେଜ୍, ଏମିତି ନୁହଁ କି ଗୋଟେ ଟିଚର୍ ସବୁକିଛି ଜାଣିଛି, କେବେ ବି ନୁହଁ, କୌଣସି ଟିଚର୍ ସବୁକିଛି ଜାଣିନଥାଏ, ପିଲାଙ୍କ ଭିତରୁ ବି ବହୁତ କିଛି ଜିନିଷ ଆମକୁ ଶିଖିବାକୁ ମିଳିଥାଏ। ଆମଠୁ ତମେ ଶିଖିବ, ତମଠୁ ଆମେ ଶିଖିବୁ, ତ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଏମିତି ହିଁ ରିଲେସନ୍ସ ହେବ, ଗୋଟେ ଇଣ୍ଟରାକ୍ସନ୍ ରହିବ। ଟୁ ୱେ ପ୍ରୋସେସ, ଯୋଉଟା ତମେ ଏଜୁକେସନରେ ପଢ଼ିଥିବ, ଟୁ ୱେ ପ୍ରୋସେସ, ଥ୍ରୀ ୱେ ପ୍ରୋସେସ, ତ ସେଇଟା ଟୁଗେଦର ଦେ ଡିସ୍କଭର ନଲେଜ୍, ଲର୍ଣ୍ଣିଂ ବାଇ ସେଲ୍ଫ ଏକ୍ସପିରିଏନ୍ସ, ଏଇଟା ମୁଁ ଅଲରେଡି ବୁଝି ସାରିଛି, କେମିତି ସେଲ୍ଫ ଏକ୍ସପିରିଏନ୍ସ କରିକି ତମେ ଲର୍ଣ୍ଣିଂ କରିବ। ଟିଚର ନଟ୍ ଟୁ ଇମ୍ପୋଜ୍ ଦେ ଆର୍ ଭାଲ୍ୟୁଜ୍ ଅନ୍ ଷ୍ଟୁଡେଣ୍ଟ, ସିନ୍ସ ଭାଲ୍ୟୁଜ୍ ଆର୍ ପର୍ସନାଲ, କାହା ଉପରେ ନିଜର ଭାଲ୍ୟୁଜ୍କୁ ଇମ୍ପୋଜ୍ କରିବ ନାହିଁ। କାହିଁକି ନା ସମସ୍ତେ, ଯେହେତୁ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କଥା ଅଲରେଡି ପଢି ସାରିଛେ, ତ ତା ମାନେ ଆମ ଭାଲ୍ୟୁଜ୍ରେ ବି ଡିଫରେନ୍ସେସ୍ ଥିବ, ଭାଲ୍ୟୁ, ଥଟ୍, ଆଇଡିଆ ଏଥିରେ ବି ଡିଫରେନ୍ସ ଥିବ। ତ ଯଦି ମୁଁ କହିବି କି ସମସ୍ତେ କାଲି 7ଟାରେ ବସିକି ରାଇଟିଂ କରିବ, ତ କିଏ ଚାହୁଁଥିବ, ମୋର ରାଇଟିଂ ତ ଷ୍ଟ୍ରଙ୍ଗ ଅଛି, ମୁଁ କଣ ପାଇଁ ବସିକି ରାଇଟିଂ କରିବି, ମୁଁ ଇନଫର୍ମେସନ କେମିତି ଅଧିକ ମୋ ପାଖରେ ଆସିବ ସେଟା ଉପରେ ମୁଁ ଫୋକସ୍ କରିବି। ତ ମୁଁ କହୁଥିବି କଣ, ତମେ ରାଇଟିଂ କରିବାକୁ ବାଧ୍ୟ, ତ ତମମାନେ କଣ ହବ, ତମର କିଛି ନେଗ୍ଲେକ୍ଟ ହେଲା ନା ନାହିଁ ତମ ପାଠପଢାରେ? କାରଣ ଯୋଉ ପିଲା ଅଲରେଡି ରାଇଟିଂରେ ଫାଷ୍ଟ ଅଛି, ସିଏ ଏତେ ରାଇଟିଂ ପ୍ରାକ୍ଟିସ୍ କରିବା କଣ ଦରକାର, ସିଏ ତ କେବଳ ଇନଫର୍ମେସନ ମାନେ କଲେକ୍ଟ କରିବ, ଯଦ୍ୱାରା କି ସେ ଏକ୍ସାମରେ ଭଲ ଲେଖିପାରିବ। ତ ସେଇଟା ଭାଲ୍ୟୁଟାକୁ ଇମ୍ପୋଜ୍ କରିବନି, ଇମ୍ପୋଜ୍ କାରଣ ସମସ୍ତଙ୍କର ଭାଲ୍ୟୁ, ପର୍ସନାଲ ଭାଲ୍ୟୁ ବି ଅଛି। ଅପୋଜ୍ କଲେକ୍ଟିଭ ଟିଚିଂ, କଲେକ୍ଟିଭ ଟିଚିଂ ମାନେ କଣ, ଗୋଟେ ପ୍ରାୟର ସ୍କିମ୍ ବନା ହେଇଯିବ ଏଜୁକେସନ, ସେଟା ସମସ୍ତଙ୍କୁ ହବ ତମେ ଫଲୋ କର, ସେଇଟା ନାହିଁ କଲେକ୍ଟିଭ ଟିଚିଂ, ନାହିଁ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଗୁରୁତ୍ୱ ଦିଆଯିବ। ଦେନ୍ ଡିସିପ୍ଲିନ କ'ଣ, ଗୋଟେ ରେସ୍ପନ୍ସିବୁଲ, ଗୋଟେ ଚିଲଡ୍ରେନ୍ ରେସ୍ପନ୍ସିବୁଲ ହେବା ଦରକାର, ତା ଭିତରେ କିଛି ଦେୟାର ଇଜ୍ ନୋ ମୋରାଲ ଭାଲ୍ୟୁ ଦେନ୍ ଫ୍ରିଡମ୍ ଆଣ୍ଡ ରେସ୍ପନ୍ସିବିଲିଟି। ମୋରାଲ ଭାଲ୍ୟୁ ଯେମିତି ଆମେ କହୁଥିଲେ କି ଟ୍ରୁଥ, ଗୁଡ୍ନେସ୍, ବିୟୁଟି, ଏଇଟା ଏତେ ଜିନିଷ ନ ରହିକି ଫ୍ରିଡମ୍ ଆଉ ରେସ୍ପନ୍ସିବିଲିଟି ବହୁତ ଦେବା ଦରକାର ହେଲା। ଦେନ୍ ଟିଚର କ'ଣ, ୱେଲକମ୍ ଆଇଡିଆ ଫ୍ରମ୍ ଦ ଟିଚରର ରୋଲ୍, ୱେଲକମ୍ ଆଇଡିଆଜ୍ ଫ୍ରମ୍ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନଙ୍କର ଲାଇକ୍ ତମେ କହିବ ମ୍ୟାମ୍ ଆଉ ଆମର କ'ଣ କି ଆମକୁ ରେକର୍ଡେଡ୍ କ୍ଲାସ୍ଟା କାହିଁକି ପଠା ହଉନି, ତ ଏଇଟା ଗୋଟେ ଭଲ ଆଇଡିଆ କି ଅନୁପ ପଠେଇଥିଲେ କି ରେକର୍ଡେଡ୍ କ୍ଲାସ୍ ତାଙ୍କୁ, ହଁ ଭଲ ଆଇଡିଆ, ଆଉ ସାର୍ ବି ସେଇ ସମ୍ମାନ କରନ୍ତି, ସେ ତମର ଆଇଡିଆଜ୍ ଗୁଡା ତମେ ଭାବୁଥିବ କି ସାର୍ ଏସବୁ ଦେଖୁନାହାନ୍ତି, କ'ଣ କହିଲେ ସାର୍ ତମମାନଙ୍କ କଥା ବି ବେଳେବେଳେ ଶୁଣନ୍ତି, ବହୁତ କିଛି ଆଇଡିଆ ସେ ତମମାନଙ୍କ ପାଖରୁ ବି ପାଆନ୍ତି। ସୋ ନୋ ଟିଚ୍, ନଟ୍ ଟିଚ୍ ଏନିଥିଙ୍ଗ ଫୋର୍ସିବଲ, ଫୋର୍ସଲି ତମକୁ କିଛି ପଢା ହବନି, ତମେ ବାଧ୍ୟ ଆଜି ପ୍ରାଗମାଟିଜିମ୍ ସାରିବ, ସେମିତି ନୁହଁ, ତମେ ପ୍ରାଗମାଟିଜିମ୍ ଜାଗାରେ ଆଜି ରିଅଲିଜିମ୍ ସାରିବ, ତ ସେମିତି ବି କହି ହବନି। ଓନ୍ଲି ଆସିସ୍ ଚିଲଡ୍ରେନ୍ ଇନ୍ ଲର୍ଣ୍ଣିଂ ହ୍ୱାଟ୍ ଦେ ୱାଣ୍ଟ ଟୁ ଲର୍ଣ୍ଣ ହେଲା, କେବଳ ଛୁଆକୁ କଣ କରିବ, ଗୋଟେ ଟିଚର ଆସିଷ୍ଟ କରିବ କି ସେ କଣ ପଢିବାକୁ ଚାହୁଁଛି, ସେଇ ଅନୁସାରେ ହିଁ ମୁଁ ପାଠ ପଢେଇବି, ନା କି ମୁଁ କଣ ପଢେଇବାକୁ ଚାହୁଁଛି ସିଏ ସେଟା ପଢିବ, ତା ଭିତରେ କଣ ଇନ୍ନେଟ୍ କ୍ୱାଲିଟି ଅଛି, ସେ କଣ ପଢିବାକୁ ଚାହୁଁଛି ଟିଚର ସେଟା ପଢେଇବ ହେଲା, ସେ କେବଳ ତାକୁ ଆସିଷ୍ଟ କରିବ କି ହ୍ୱାଟ୍ ଦେ ୱାଣ୍ଟ ଟୁ ଲର୍ନ। ସକ୍ସେସ ଅଫ୍ ଟିଚର୍ସ ଲାଇଜ୍ ଇନ୍ ଦ ଫ୍ୟାକ୍ଟ ଦ୍ୟାଟ୍ ଦେ କିପ୍ ଦ ଚିଲଡ୍ରେନ୍ ଫ୍ରି ଫ୍ରମ୍ ଏନି ପ୍ରିଜୁଡିସେସ୍ ହେଲା, କିଛି ଅନ୍ସୋସିଆଲ ଆକ୍ଟିଭିଟିଜ୍ ଲାଇକ୍ କିଛି ମାନେ ଟିଚର୍ସ ସବୁବେଳେ ଗୋଟେ ଛୁଆକୁ କିଛି ମୋରାଲ ଭାଲ୍ୟୁ ଶିଖେଇବ କି ତମେ ରେସ୍ପନ୍ସିବଲ କେମିତି ହବ, ତମେ କେମିତି ଅନ୍ୟ ଲୋକ ନିଜର ଫ୍ରିଡମ୍ ସହିତ ଅନ୍ୟର ଫ୍ରିଡମ୍କୁ ବି ଜଷ୍ଟିସ୍ ଦବ, ପ୍ରିଜୁଡିସେସ୍ କାମ କିଛି ବି ଯେମିତି ନ କରେ, ଆଣ୍ଡ ଇନକ୍ଲାଇନ୍ ଦେମ୍ ଟୁୱାର୍ଡସ୍ ଡିସ୍କଭରି ଅଫ୍ ଫ୍ୟାକ୍ଟ, ଫ୍ୟାକ୍ଟ ଆଡ଼େ କେମିତି ତମେ ଡିସ୍କଭର କରିବ, ଫ୍ୟାକ୍ଟକୁ କେମିତି ଡିସ୍କଭର କରିବ, ଏକ୍ସପେରିମେଣ୍ଟ କରିବ, ରିସର୍ଚ୍ଚ କରିବ, ତା ଉପରେ ଗୁରୁତ୍ୱ ଦେବ। ଏଷ୍ଟାବ୍ଲିଶ୍ କ୍ଲୋଜ୍ ରିଲେସନ୍ସିପ୍ ୱିଥ୍ ଷ୍ଟୁଡେଣ୍ଟ ଲାଇକ୍ ଏ ଫ୍ରେଣ୍ଡ, ଲାଇକ୍ ଏ ଫିଲୋସଫର, ଲାଇକ୍ ଏ ଗାଇଡ୍।
देन हूँ स्कूल स्कूल कौन अपोज ट्रेडिशनल स्कूल जोड़ा ट्रेडिशनल स्कूल थी ताको अपोज करे एक्जिस्टेंशियलिज्म इंडिविजुअल टीचिंग इन प्लेस ऑफ कलेक्टिव टीचिंग इंडिविजुअल टीचिंग को गुरुत्व दे कलेक्टिव टीचिंग को इतने गुरुत्व देनी कारण से विश्वास करे इंडिविजुअल डिफरेंसेस इज देयर वैल्यूज इज डिफरेंट तो कलेक्टिव टीचिंग हेल्ले सब पिला सेथेरे इंटरेस्ट देबे नाही। आ छोड़ा गोटे यूनिक फीचर एथेरे अच्छी कि हायर एजुकेशनल इंस्टीट्यूशन ये चाहूंगा मानते स्कूल टा गोटे हायर एजुकेशनल इंस्टीट्यूशन हो लाइक कॉलेजेस यूनिवर्सिटी फॉर हाईएस्ट इंटेलेक्चुअल डेवलपमेंट है हाईएस्ट इंटेलेक्चुअल डेवलपमेंट पे तुम्हें से फोकस करे तो एटा आज आम सरला पूरा मानते स्कूल ऑफ फिलोसॉफी जो पांचटा अच्छे वेस्टर्न स्कूल ऑफ फिलोसॉफी तुम आइडियलिज्म नेचुरलिज्म रियलिज्म प्रैग्मेटिज्म एंड एक्जिस्टेंशियलिज्म आज सरीगला देन तुमर आउ थिंकर दीटा खंडे मु दे देबी को दिनो तो सॉरी जीव तुमर वेस्टर्न देन तापर आमे नेक्स्ट पार्ट को जीव तो तुम मानकर बहुत पिलांकर थिला कि जो हमर स्कूल एडमिनिस्ट्रेशन ऊपर बहुत ये थिला ना डाउट माने ठीक है सेटा दरकार बोलियो यस मैम तो आमे मु सेथि पई तुमको एते स्पीड करू छी काहे कि ना जदी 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 न सरीबो सिलेबस त आमे सेही पार्ट गुडा को जाई परिवनि आ सेथरु ही क्वेश्चन भी आसीबो ना तो आमे जदी जण जण करम त मु डाउट क्लियर करबी तो बहुत टाइम हे जीवो। हां अनुप अनुप तमे जहा कहू छ मु बुझी पारु छ मते किछि मेसेज देखा जाउ नेबे काहे कि तो गोटे काम कर सार देबे तुम क्लास तुम व्यस्त हुआ सार देबे कि टेक्निकल इश्यूज अच्छे से पार्लानी रेकॉर्डेड क्लास टा देहलानी किंतु सार पठे दे मु सार सहित कथा हेची आ सार कहले हाँ मु जथे शीघ्र एटा प्रॉब्लम सॉल्व करबे हैला तो क्लास आज एंड करबा आमे तमे आज ए सब जिन सारी दबो हैला सारी दबो देन मैम टिके को को इतिश्री को मैम मैम जो मैंने 17 मार्क गोटे गोटे क्वेश्चन पढ़ी।